ଓକେ, ଅଲରେଡ଼ି କିଛି ଜଣ ଲାଇଭ୍ରେ ଜଏନ୍ ହେଇଗଲେଣି। ସୋ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଲାଇଭ୍ ଆସିବାର ନଥିଲା, ପୁଣି ମୁଁ ଲାଇଭ୍ ଆସିଲି। ବହୁତ ପ୍ରକାର ଉତ୍ତର ଦେବାକୁ ପଡ଼ୁଛି ତ ମୁଁ ଦେଖିଲି ଏମିତି ଜଣ ଜଣକୁ ମୁଁ ଉତ୍ତର ଦେଇପାରିବିନି, ଏକାବେଳକେ ଲାଇଭ୍ରେ ଆସିକି ହିଁ ଉତ୍ତର ଦେବି। ହ୍ୟାଲୋ ଦିଦି, ହାଇ, ନମସ୍କାର। ନମସ୍କାର। ପ୍ରଥମ କଥା, କଥାରେ ଅଛି ସମ୍ମାନ ଦିଅ ସମ୍ମାନ ପାଇବ, ସମ୍ମାନ ଦେବନି ଅସମ୍ମାନ କରିବ ଅପମାନ ପାଇବ। ମୋ ରୁଲ୍ ହେଉଛି ଆଜ୍ଞା, ମୁଁ ସମସ୍ତଙ୍କୁ ଆଜ୍ଞା ଆପଣ କହିବି। ମୋତେ ବି ସମସ୍ତେ ସମ୍ମାନ ଦେବା ଦରକାର। ଯଦି ସମ୍ମାନ ଦେଉନାହାନ୍ତି ତାହେଲେ ମୋତେ ଅସମ୍ମାନ କରିବାର କୌଣସି ରାଇଟ୍ସ ସେମାନଙ୍କ ପାଖରେ ନାହିଁ। ମୁଁ ଆଗୁଆ ଉପରେ ପଡ଼ି କାହା ସାଙ୍ଗରେ ଲାଗେନି, ଯିଏ ମୋ ସାଙ୍ଗରେ ଲାଗେ ତାପରେ ମୁଁ ଆକ୍ସନ୍ ନିଏ। ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରା ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ମୁଁ ଅସମ୍ମାନିତ କରେ ନାହିଁ। ଆପଣମାନେ ପଚାରି ପାରନ୍ତି, କଳାକାରମାନେ ବି ଜାଣିଛନ୍ତି। ଯାତ୍ରାର ଯେଉଁମାନେ ବି ଇଣ୍ଟରଲ୍ୟୁଟ୍ ଅଛନ୍ତି, ମୁଁ କାହାକୁ କେବେ ବି ଅପମାନ ଦେଇନି, ଅସମ୍ମାନ କରିନି। ସର୍ବପ୍ରଥମେ ସେମାନଙ୍କ ଆଡ଼ୁ ମୋ ପ୍ରତି ଆସିଥିଲା ଆଙ୍ଗୁଠି ଦେଖେଇବା। ହାତ ଗଣତିରେ କିଛିଟା ଯାତ୍ରା ବଡ଼ ବଡ଼ ମୁଣ୍ଡି କଳାକାରଙ୍କୁ ଛାଡ଼ିଦେଲେ ଅଦର ଯେତିକି ଆର୍ଟିଷ୍ଟ ଅଛନ୍ତି ମୋତେ ସମସ୍ତେ ଭଲ ପାଆନ୍ତି, ସମ୍ମାନ କରନ୍ତି। ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ, ତାଙ୍କର କଥାକୁ ରେସ୍ପେକ୍ଟ କରେ, ତାଙ୍କ ସହିତ ମିଶେ, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ବ୍ୟକ୍ତିଗତ ଭାବରେ ସମ୍ପର୍କ। କଥାରେ ନାହିଁ ଆଜ୍ଞା, ନିରାଟ ସତ୍ୟ କଥା କହିଲେ ପୋଡ଼ିବ। ମୁଁ ଯେଉଁ ଅତି ସତ କଥାଟା ପୁରା ଯେଉଁ କଞ୍ଚା ସତଟା କହିଦେଉନି, ସେଇଟା ବାଜି ଯାଉଛି, ସେମାନେ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ସେମାନେ ଚାହୁଁଛନ୍ତି ରାଣୀ ପଣ୍ଡା କେମିତି ଯାତ୍ରା ଜଗତରୁ ବିଦାୟ ହେଇଯାଉ। ମୋର କାରୁକାର୍ଯ୍ୟ ସେମାନେ ହଜମ କରିପାରୁନାହାନ୍ତି, ସେଥିପାଇଁ ଏମିତି ହେଉଛନ୍ତି। ବାକି ରହିଲା ଗାଳି ଦେବା କଥା, ପୁଣି ମୁଁ ପ୍ରଥମ କଥା ପାଖକୁ ଆସିବି। ଆଜ୍ଞା, ରାଣୀ ପଣ୍ଡା କେବେ ବି କାହାକୁ ପ୍ରଥମରୁ ଗାଳି ଦିଏନି। ଏମିତିରେ ବି ମୋତେ ଗାଳି ଦେବା ପାଇଁ ଏତେ ଇଚ୍ଛା ନାହିଁ, ଏତେ ବି ଇଚ୍ଛା ନାହିଁ କାହାକୁ ଗାଳି ଦେବା ପାଇଁ। ମୁଁ ସେଭଳିଆ ଏତେ ଅସଭ୍ୟ ନୁହଁ। ମୋ ମୁଣ୍ଡ ଖରାପ ହେଲେ ହିଁ ମୁଁ ଗାଳି ଦିଏ। ସହିବାର ଲିମିଟ୍ କ୍ରସ୍ କଲେ ମୁଁ ମୋ ପାଟିରୁ ବାହାରେ ଭାଷା। ଯେଉଁମାନେ କହୁଛନ୍ତି ଯେ ରାଣୀ ପଣ୍ଡା ଭାଷା କହୁଛି, ମୁଁ ସେଇମାନଙ୍କୁ କହିବି ଆଜ୍ଞା, ରାଣୀ ପଣ୍ଡା କାହିଁକି ଭାଷା କହୁଛି, କ'ଣ ପାଇଁ କହୁଛି, ତମେମାନେ ତାକୁ ତଦାରଖ କର, ଠିକ୍ ଜାଣିପାରିବ। ଜାଣି ସାରିବା ପରେ ରାଣୀ ପଣ୍ଡାକୁ କହିବ, ନ ଜାଣିକି କୁହନି। ରାଣୀ ପଣ୍ଡା ଉପରେ ପଡ଼ି ବଳେ ପଶିକିରି କୁଣିଆ ହେଇକିରି କାହାକୁ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରୁନି ଆଜ୍ଞା। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ରାଣୀ ପଣ୍ଡା ଭାଷା କହୁଛି ବୋଲି, ମୁଁ ଗୋଟାଏ କଥା ସେମାନଙ୍କୁ କହିବି, ଗୋଟେ କାମ କର। ତମେମାନେ କହୁଛନ୍ତି ତମମାନେ ଛୁଆ ଖରାପ ହେଇଯାଉଛନ୍ତି ରାଣୀ ପଣ୍ଡାର କଥା ଶୁଣିକି, ମୁଁ ତମକୁ କହୁଛି ଗୋଟେ କାମ କର, ଶୁଣ। ଯେତେବେଳେ ଦେଖିବ ରାଣୀ ପଣ୍ଡାର ଭିଡ଼ିଓ ଆସୁଛି ସୋସିଆଲ ମିଡ଼ିଆରେ, ତାକୁ ସ୍କ୍ରୋଲ୍ କରିଦିଅ। ୟୁଟ୍ୟୁବରେ ୟୁଟ୍ୟୁବ ସେଟିଂ ଯିବ, ସେଠି ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ତାକୁ କ୍ଲିକ୍ କରିବ, ଦେଖିବ ସେଥିରେ 18 ବର୍ଷ ତଳକୁ ପିଲାମାନେ ଦେଖିପାରିବେନି ଭିଡ଼ିଓ। ଓକେ, ଯଦି ତମମାନଙ୍କର ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି, ତୁମେମାନେ ଗୋଟେ କାମ କର, ରାଣୀ ପଣ୍ଡା ଯେଉଁ ଚିତା କଟଉଛି ତାର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଗଲ ଦେଖିଆ। ରାଣୀ ପଣ୍ଡା ଭାଷା କହୁଛି ବୋଲି ତୁମ ଦେହରେ ଗଳି ଯାଉଛି। ରାଣୀ ପଣ୍ଡା ଯେଉଁ ସଚୋଟ କଥା କହୁଛି ବୋଲି କିଛି ଜଣ ମୋ ପଛରେ ଲାଗି ଯାଉଛନ୍ତି, ତାଙ୍କୁ ଯାଇକି ଜୋତାରେ ଶିଖିଲ ଦେଖିଆ। ମୋତେ କହିବା ପୂର୍ବରୁ ଆଗେ ତାଙ୍କୁ ଯାଇ ଜୋତାରେ ଶିଖ। ରାଣୀ ପଣ୍ଡା ଆପେ ସାଇଜ ହେଇକି ବସିବ, ଆପେ ସାଇଜ ହେଇକି ବସିବ। ଆଉ କିଛି ଜଣ ଯେଉଁ ଭଦ୍ରଚୋଦା ଦେଖେଇକିରି ଆସିକିରି ଯେଉଁ ମିଡ଼ିଆରେ କହୁଛ, ଯାହା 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 ସବୁ କହୁଛ, ଶୁଣ, ତମେ ଏସବୁ କଥାରେ ମୁଣ୍ଡ ନ ପୁରେଇ ଖାଇବି ଘରେ ଶୁଅ ଶାନ୍ତିରେ, ବୁଝିଲ? ମୋତେ ଖାଲି ଗୋଟେ କଥା କୁହନ୍ତୁ ଓଡ଼ିଶାବାସୀ, ଯେତେବେଳେ ମୁଁ ବାଇଟ୍ ଦେଲି ମୁଁ ଗୋଟେ ଜେନୁଇନ୍ କଥା କହିଲି ଯେ ପଣ୍ଡା ବାବୁ ହେଉଛନ୍ତି ଯାତ୍ରା ଜଗତର କଳାକାର ସବୁର ସଭାପତି। ଏତେ ବଡ଼ ପ୍ରୋବ୍ଲେମରେ ସିଏ କାହିଁକି ଆସିଲେନି? ତାଙ୍କର ତ ବଡ଼ ବଡ଼ ଭାଷଣ, ସେ ତ ମୋତେ ଏତେ ଗାଳି ଦେଉଛନ୍ତି, ଏତେ ସବୁଆଡ଼କୁ ପଳାଉଛନ୍ତି, ଏଇ କଥାକୁ ନେଇକି ସେ କାହିଁକି ସେଠିକି ଗଲେନି? ବଡ଼ ବଡ଼ ମୁଣ୍ଡି କଳାକାରମାନେ ଯେଉଁ ଯାଉଛନ୍ତି ଅପିଲ କରିବା ପାଇଁ, କ'ଣ ପାଇଁ ଅପିଲ କରିଲେନି ସରକାରଙ୍କ ପାଖରେ? ଏଇଭଳି ଦୁଃଖ ଦୁର୍ଦ୍ଦଶାରେ ସରକାରଙ୍କ ପାଖରେ ଅପିଲ କରିବା କଥା। ଗରିବ କଳାକାରମାନେ, ଟେକ୍ନିସିଆନ୍ ମାନେ ଏମିତି ଦୁର୍ଦିନରେ ଦିନ କରୁଛନ୍ତି, ଆଜ୍ଞା ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁମାନେ ମରିଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ସେମାନେ କାହିଁକି ଗଲେନି କହିବା ପାଇଁ? କ'ଣ ପାଇଁ ଆସିଲେନି ତାଙ୍କ ପାଖକୁ? ଖାଲି ବଡ଼ ବଡ଼ କଥା କହୁଛନ୍ତି, ତେଲିଆ ମୁଣ୍ଡରେ ତେଲ। ଠିକ୍ କଥା କହିଲେ ଜାଗାରେ ବାଜୁଛି। କ'ଣ ନା ରାଣୀ ପଣ୍ଡା ଶୋଧୁଛି, ରାଣୀ ପଣ୍ଡା ତମ ଗୁଣ ଦେଖି ଶୋଧୁଛି। ସେ ପର୍ଯ୍ୟନ୍ତ ଶୋଧିବ ଯେପର୍ଯ୍ୟନ୍ତ ତମେ ମାନେ ମୋ ପିଛା ଛାଡ଼ିନ। ମୋ ପିଛା ଛାଡ଼, ମୁଁ ସ୍ଥିର ହେଇକି ବସିବି। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ମୋତେ କହିବା ପୂର୍ବରୁ ଅନ୍ୟମାନଙ୍କୁ ସଜାଗ କରାନ୍ତୁ। ରାଣୀ ପଣ୍ଡା ଏଠି ଚୋରି ନାରୀ ଦାରି ତସ୍କର କରୁନି, କାହାର ଘରେ ପଶିକିରି ଲୁଟି ଆଣୁନି। ରାଣୀ ପଣ୍ଡା ଖରାପ କାମ କରୁନି। ରାଣୀ ପଣ୍ଡା ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍ ନୁହେଁ। ତେଣୁ ମୋତେ କହିବା ପୂର୍ବରୁ ଆଜ୍ଞା ସେମାନଙ୍କୁ ସଜାଗ କରନ୍ତୁ, ତାପରେ ମୋ ପାଖକୁ ଆସେ। ମୋ ପାଖକୁ ଆସିବା ଦରକାର, ମୁଁ ଆପେ ସାଇଜ ହେଇକି ବସିବି। ଆଉ ମୋତେ କହିଲେ ମୁଁ ଛାଡ଼ିବିନି, କେବେ ଛାଡ଼ିବିନି। ମୋର ବି ନିଜ ସ୍ୱାଭିମାନ ଅଛି ଆଜ୍ଞା। ମୁଁ ପାମ୍ପଡ଼ ବେଲିଛି, ପାମ୍ପଡ଼ ବେଲିକି ଏଇଠି ଆସି ପହଞ୍ଚିଛି। ମୋତେ କେହି ସାହାଯ୍ୟ କରିନାହାନ୍ତି। ରାଣୀ ପଣ୍ଡା ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରି ଲୋକଙ୍କୁ ସାହାଯ୍ୟ କରୁଛି। ରାଣୀ ପଣ୍ଡାକୁ କେତେ ଜଣ ସାହାଯ୍ୟ କରୁଛନ୍ତି? ରାଣୀ ପଣ୍ଡା ଦେହ ମୁଣ୍ଡ ଖରାପ ହେଲେ କେତେ ଜଣ ବୁଝୁଛନ୍ତି ତମେ ଭଲ ଅଛ କି, ତମ ଦେହ ଭଲ ଅଛି କି, ତମେ ମରିଛ କି ବଞ୍ଚିଛ? ରାଣୀ ପଣ୍ଡା ସବୁବେଳେ ମାନି ପଡ଼େ, ଆପତଲା ଖାଏ, ସମସ୍ତଙ୍କର ଘରେ ବଳ ପଶିକି ସମସ୍ତଙ୍କ ଦୁଃଖରେ ଠିଆ ହୁଏ। ରାଣୀ ପଣ୍ଡା ଦୁଃଖରେ କେହି ଠିଆ ହୁଅନ୍ତିନି ଆଜ୍ଞା। ଭାଷା କହିଦେଲେ ରାଣୀ ପଣ୍ଡା ଖରାପ, ରାଣୀ ପଣ୍ଡା ସମାଜକୁ ଖରାପ କରୁଛି। ରାଣୀ ପଣ୍ଡା କାହିଁକି କହୁଛି, କ'ଣ ପାଇଁ କହୁଛି, ତାର ଯଥାର୍ଥ ଉତ୍ତର ଖୋଜନ୍ତୁ। ଯେଉଁମାନଙ୍କ ପାଇଁ କହୁଛି, ଯେଉଁ ଟ୍ରେସ୍ରେ କହୁଛି, ଯାହା ରାଣୀ ପଣ୍ଡା ଉପରେ ବିତୁଛି, ତା ପରିବାର ଉପରେ, ତା ନିଜ ଉପରେ ଯେତିକି ଯାହା ବିତୁଛି, ରାଣୀ ପଣ୍ଡା ଫ୍ରଷ୍ଟ୍ରେସନରେ ଏଗୁଡ଼ାକ ନିହାତି କହିବାକୁ ବାଧ୍ୟ। ସହିବାର ଗୋଟେ ଲିମିଟ୍ ଥାଏ ଆଜ୍ଞା। ଆପଣ ନିଜେ କୁହନ୍ତୁ। ମୁଁ ତା ଆଗରୁ ନାଚୁଥିଲି, ମୁଁ ଏବେ ନାଚୁଛି କି? ମୁଁ ଅଭିନେତ୍ରୀ ହିସାବରେ କାମ କରୁଛି। ଏଇ କେଉଁ ଦିନ ତ ଯାତ୍ରା କଳାକାର କହିଲେନି ଯେ ରାଣୀ ପଣ୍ଡା ନା ନାଚୁଥିଲା, ଏବେ ଭଲ ଅଭିନୟ କରୁଛି ବୋଲି। ସେମାନଙ୍କ ଦେହରେ ଯାଉନି ବୋଲି ସେମାନେ ଏମିତି ହେଉଛନ୍ତି। ଚାମଚାମାନଙ୍କୁ ଲଗେଇକି ରାଣୀ ପଣ୍ଡା ପଛରେ ଷଡ଼ଯନ୍ତ୍ର ଚଲାଉଛନ୍ତି। ଏ ଶଳା ଯାତ୍ରାର କିଛି ବଡ଼ ବଡ଼ ମୁଣ୍ଡି କଳାକାର କେଉଁଦିନ ପ୍ରି ପ୍ଲାନିଂ ବି କରିବେ, ରାଣୀ ପଣ୍ଡାକୁ ମର୍ଡର କରିବାକୁ ବି ପଛେଇବେନି। ମୁଁ ଆଜି ବି କହୁଛି ଓଡ଼ିଶାବାସୀଙ୍କୁ, କିଛିଟା ମୁଣ୍ଡି ମୁଣ୍ଡି କଳାକାର, ସେଥିରେ କିଛି ମାଲିକମାନେ ବି ସାମିଲ ଥିବେ। କିଛି, ସମସ୍ତଙ୍କ କଥା କହୁନି, କିଛି ବହୁତ ମାଲିକ ମୋ ଫରରେ ଅଛନ୍ତି, ବହୁତ ମ୍ୟାନେଜମେଣ୍ଟ ମୋ ଫରରେ ଅଛନ୍ତି, ବହୁତ କଳାକାର ବି ମୋ ଫରରେ ଅଛନ୍ତି, ମୋତେ ସମସ୍ତେ ଭଲ ପାଆନ୍ତି, ସମ୍ମାନ କରନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯଦି ଆପଣମାନେ ଚାହୁଁନାହାନ୍ତି ଯେ ରାଣୀ ପଣ୍ଡା ଭାଷା ନ କହୁ, ତାହେଲେ ଆଜ୍ଞା ମୁଁ କହୁଛି ରାଣୀ ପଣ୍ଡା କେମିତି ସାଇଲେଣ୍ଟ ବସିବ ସେ ବନ୍ଦୋବସ୍ତ ଆପଣ କରନ୍ତୁ। ରାଣୀ ପଣ୍ଡାକୁ ଭଲ ପାଇବା, ସମ୍ମାନ, ସ୍ନେହ, ଶ୍ରଦ୍ଧା ଦିଅ, ରାଣୀ ପଣ୍ଡା ବି ଆପଣଙ୍କର ପାଇଁ ଜୀବନ ଦେଇଦେବ। ଆଉ ରାଣୀ ପଣ୍ଡା ପଛରେ ଲାଗିବ, ରାଣୀ ପଣ୍ଡାକୁ ବିନା ଦୋଷରେ ଗାଳି ଦେବ, ରାଣୀ ପଣ୍ଡା ଏଗୁଡ଼ାକ କେବେ ବି ସହିପାରିବନି। ମୁଁ ଖାଲି ଗୋଟାଏ କଥା କହିବି, ଯେଉଁମାନେ ଆସିକି ବଡ଼ ବଡ଼ ଭାଷଣ ମାରୁଛନ୍ତି, ମୋ ବିରୁଦ୍ଧରେ ଗପୁଛନ୍ତି, ଯେଉଁମାନେ ମରିଯାଇଛନ୍ତି ତାଙ୍କ ପରିବାର ପାଇଁ, ତାଙ୍କ ପାଇଁ ସେମାନେ କ'ଣ କରିପାରିବେ ନା କ'ଣ କରିଛନ୍ତି? ରାଣୀ ପଣ୍ଡା ଦିଲ୍ ଅଛି, ରାଣୀ ପଣ୍ଡା କ'ଣ କରିବ କହିବନି, ହଠାତ୍ ବମ୍ ଫୁଟେଇ କରେଇବ କାମ, ମନେ ରଖିଥାଅ। ଶଳା ଯେଉଁ ଯାତ୍ରା ପାର୍ଟିର ଏମିତି ଅବସ୍ଥା ହେଇଛି, ସେଇ ଯାତ୍ରା ପାର୍ଟିର କଳାକାରମାନେ ସେଠି ଯାଇନାହାନ୍ତି, ତାଙ୍କ ମାଲିକ ମ୍ୟାନେଜର ଯାଇନାହାନ୍ତି। ମୁଁ ଖବର ପାଇଗଲି, ମୁଁ ଉପରେ ପଡ଼ି ସାହାଯ୍ୟ କଲି। ମୁଁ କ'ଣ କରିଛି କ'ଣ ନାହିଁ ସେଇଟା ସମସ୍ତେ ଜାଣିଛନ୍ତି, ମୁଁ କହିବା ଦରକାର ପଡ଼ିବନି। ଶଳା ଆମେ ତମ ପାଇଁ ଭଲ କରିବୁ, ତମେ ମାନେ ତମ ଦେହ ସହୁନି କାଇଁ? ତମେ ଯେଉଁ କହୁଛ ରାଣୀପଣ୍ଡା ଦେଖେଇକି କହୁଛ, ତମେ ଯାଉନ ଶଳା ଦବ, ତମ ଯଦି ଏତେ ଜୁ ଅଛି ତମେ ଯାଉନ ଦବ ସବୁ। ଦବାକୁ ତ ଦିଲ୍ ନାହିଁ, ଦେଇ ତ ପାରିବନି, କଥା କ'ଣ ବଡ଼ ବଡ଼ କହୁଛ ବେ? ମୁଁ ଏବେ ଠିକ୍ ଠାକ୍ ଅଛି। ମୋ ଘର ଲୋକ ମୋତେ କହିଛନ୍ତି ଯେତିକି ହେଲା ହେଲା, ଆଉ ଉତ୍ପାତ ହନି, ଥିରେଇବ। ମୁଁ ସେଥିପାଇଁ ବର୍ତ୍ତମାନ ଥିରେଇ ବଉଛି। କହିଦେଲି ସମସ୍ତଙ୍କୁ ହୁସିଆର, ତମ ସାରା ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମୁଣ୍ଡି ନା, ତମ ଜୀବନ ଚାଲିଗଲେ ବି ରାଣୀ ପଣ୍ଡାକୁ ହରେଇ ପାରିବନି। ରାଣୀ ପଣ୍ଡା କାଉଁରିଆ କାଠି, ମନେ ରଖିଥାଅ। ଶଳା ମୁଁ ଭାବିଥିଲି ମୁଁ ଆଉ 2 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବି, ମୋ ଜୀବନର କିଛି ସଂଘର୍ଷମୟ କାହାଣୀ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ନାଟକ ମାଧ୍ୟମରେ ଦେଖେଇଦେବି, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ବୋଲି ପ୍ରୁଭ୍ କରେଇକି ମୁଁ ଯାତ୍ରା ଜଗତ ଛାଡ଼ିଦେବି। ତମେ ମା ଘିଆ ଯେମିତି ହଉନ, ମତେ ଲାଗିଲାଣି ମୁଁ ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିକି ଯିବିନି। ତମେ ଯେମିତି କୋଳି ଖାଇ ମଞ୍ଜି ପୋତିଛ, ମୁଁ ବି କୋଳି ଖାଇ ମଞ୍ଜି ପୋତିବି, ମନେ ରଖିଥାଅ। ତେଣୁ ମୋ ସାଙ୍ଗରେ ଭାଇ କେହି ଲାଗନି, ମୁଁ ବି କାହା ସାଙ୍ଗରେ ଲାଗିବିନି। ମୋତେ ଟିକେ ଭଲ ପାଇବା ଦିଅ, ଆଦର ଟିକେ କର, ସ୍ନେହ ଟିକେ କର, ରାଣୀ ବୋଲି ଖୁସିରେ ମୋତେ ଟିକେ ଡାକି ଦିଅ, ବାସ୍ ମୁଁ ବି ତମକୁ ଏମିତି ମୁଣ୍ଡ ଉପରେ ଟେକି ଧରିବି। ଯେଉଁ ଈର୍ଷା ପରାୟଣ ହେଇ ଜଲସ୍ ଫିଲ୍ କରିକି ଯେଉଁ ଯେମିତି ହଉନ, ସେମିତି ହୁଅନି, ହୁଅନି। ମୋତେ କିଛି ଫରକ ପଡ଼ିବନି, ମୋତେ କିଛି ଫରକ ପଡ଼ିବନି, ମନେ ରଖିଥାଅ। ମୁଁ ଭଲରେ କହୁଛି, ମୋ ମାଇଣ୍ଡ ଠିକ୍ ଅଛି, ମୁଁ ଭଲରେ କହୁଛି। ମୋର ବି ନିଜର ଅଛି କିଛିଟା ସ୍ୱାଭିମାନ, ମୋର ବି ନିଜର ପରିବାର ଅଛି, ମୋର ବି ନିଜର କିଛି ଅଛି। ମୁଁ ଚାରିଆଡ଼କୁ ବିଚାର କରିକି ଅଛି, ନହେଲେ ଏତେବେଳକୁ କାହାକୁ ଗୋଟେ ହାଣି ସାରନ୍ତାଣି। ମନେ ରଖ, ଚାରିଆଡ଼କୁ ମୁଁ ବିଚାର କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବସିଛି, କାହାକୁ କିଛି ବି କହୁନି। ଆଉ ଅନ୍ୟମାନେ ବି ଜାଣିଥିବେ ରାଣୀ ପଣ୍ଡା କୋଉ ଭଳିଆ ମଣିଷଟା, ମଣିଷ କୋଉ ଭଳିଆ। ମୁଁ କାହାକୁ ସାହାଯ୍ୟ ସହଯୋଗ କରୁଛି ସେଇଟା ପାଇଁ ମୁଁ ବାହା ବାହା ନେବା ପାଇଁ ଚାହୁଁନି। ମୁଁ ବାହା ବାହା ନେବା ପାଇଁ ଗରିବ ଲୋକଙ୍କୁ ସାହାଯ୍ୟ କରୁନି ଆଜ୍ଞା। ମୋ ପିଲାବେଳରୁ ମୁଁ ଗରିବ, ବହୁତ ଗରିବ। ମୁଁ ବେଳେ ଖାଇ ବେଳେ ଉପାସ ରହିକି ମୁଁ ଆଜି ଏଡ଼ିଟେ ଏଡ଼ିଟେ ହେଇଛି, ସେଥିପାଇଁ ମୁଁ ଗରିବ ଲୋକଙ୍କ ପାଖକୁ ଧାଇଁ ଯାଉଛି। ଗରିବର ଅର୍ଥ କ'ଣ ମୁଁ ଜାଣିଛି, କାରଣ ମୁଁ ଗରିବରୁ ଆଜି ଗ୍ରାସ୍ ରୁଟ୍ରୁ ମୁଁ ଏଇ ଜାଗାକୁ ଆସିଛି। ମୁଁ ବାହା ବାହା ନେବା ପାଇଁ କରୁନି କି ନା ନେବା ପାଇଁ ମୁଁ କରୁନି, ମୁଁ ହୃଦୟରୁ ସ୍ୱଇଚ୍ଛାରେ କରୁଛି। ଯେଉଁମାନେ ବ୍ୟକ୍ତିଗତ ଭାବରେ ମୋ ସହିତ ମିଶିଥିବେ ସେମାନେ ଜାଣିଥିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ମଣିଷ ହିସାବରେ କ'ଣ। ଆଜ୍ଞା, ଭଲ ପାଇବା ଦେଲେ ଭଲ ପାଇବା ମିଳିବ, ସ୍ନେହ ଦେଲେ ସ୍ନେହ ମିଳିବ, ଶ୍ରଦ୍ଧା ଦେଲେ ଶ୍ରଦ୍ଧା ମିଳିବ, ପ୍ରେମ ଦେଲେ ପ୍ରେମ ମିଳିବ। ତମେ ମାନେ ମା ଘିଆ ତ ଡେଲି ମୋତେ ଶୋଧିଲ, ଡେଲି ଶୋଧିଲ, ଡେଲି ମୋ ଉପରେ ତମର ଭାବ ଈର୍ଷା ପରାୟଣ ଭାବ, ତମର ଡେଲି ମୋ ବିରୁଦ୍ଧରେ ଗପିଲ, ଡେଲି ମୋତେ ଅପମାନ ଦେଲ, ଡେଲି ଲାଞ୍ଛନା ଦେଲ, ପ୍ରତ୍ୟେକ ମୁଁ ଡେ ୱାନ୍ରୁ ଦେଲଣି। ଗୋଟେ ମଣିଷର ସହିବାର ସୀମା ଶକ୍ତି ଥାଏ, ସେଗୁଡ଼ାକ ମୋର ତମେ ସବୁ ହରେଇ ଦେଲଣି। ମୁଁ କରିବି କ'ଣ? ଗୋଟେ ଝିଅକୁ କେବେ ବି ଇଚ୍ଛା ନାହିଁ ଯେ ସେ ସୋସିଆଲ ମିଡ଼ିଆରେ ଆସିକି ଭାଷା ଭାଷା କହୁ। ମୋର କୌଣସି ଇଣ୍ଟରେଷ୍ଟ ନାହିଁ ମୁଁ କେଉଁ ଭାଷା ଆସି କହିକି ଏମିତି ଇଏ ହେବା ପାଇଁ। ଆଜ୍ଞା ମୋତେ କଷ୍ଟ ହେଉଛି, ଅପମାନ ମୋତେ ମିଳୁଛି, ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ମୋ ବ୍ୟକ୍ତିଗତ ପରିବାର ମୋ ନିଜ ଉପରେ ବହୁତ ପ୍ରକାର ଆଞ୍ଚ ଆସୁଛି। ମୁଁ କେମିତି ଏଗୁଡ଼ାକୁ ବରଦାସ୍ତ କରିବି? ସହିବାର ସୀମା ଅତିକ୍ରମ କରିଗଲା ବେଳକୁ ମୁଁ ପାଗଳ ହେଇଯାଉଛି। ସମସ୍ତଙ୍କର ନିଜସ୍ୱ କିଛିଟା ବ୍ୟକ୍ତିଗତ ଜୀବନ ଅଛି, ସେ ଜୀବନ ଉପରେ ହସ୍ତକ୍ଷେପ ହେଉଛି ଆଜ୍ଞା। ଯାହା ଉପରେ ବିତୁଛି ସେ ଜାଣୁଛି। ଯେଉଁମାନେ କହୁଛ ରାଣୀ, ଆଉ ଥରେ କହୁଛି, ଯେଉଁମାନେ କହୁଛ ରାଣୀ ପଣ୍ଡା ଭାଷା କହୁଛି ଆମ ପିଲାମାନେ ଖରାପ ହେଇଯାଉଛି, ତମ ପିଲାମାନଙ୍କୁ କାହିଁ ମୋବାଇଲ ଦେଉଛ? ତୁମ ପିଲାମାନେ ଅନଲାଇନ୍ରେ ପାଠ, ଅନଲାଇନ୍ରେ ପାଠ ପଢ଼ି ତୁମ ପିଲା ଏମିତି ସ୍କଲାର IPS ହେଇଯାଉଛନ୍ତି। ପାଠ ପଢ଼ଉଛ ମୋତେ? କାହିଁ ଦେଉଛ ତମେ ଛୁଆମାନଙ୍କୁ ମୋବାଇଲ? ଦିଅନି, ଟ୍ୟୁସନ ମାଷ୍ଟର ଆଣି ଘରେ ପାଠ ପଢ଼ା। ତମ ଛୁଆଙ୍କୁ ମୋବାଇଲ ଦେବ ସେଥିପାଇଁ କ'ଣ ରାଣୀ ପଣ୍ଡା ଦେଇ? ତମ ଛୁଆ ମୋବାଇଲ କେଚିବେ କ'ଣ ସେଥିପାଇଁ ରାଣୀ ପଣ୍ଡା ଦେଇ? ତମ ପିଲା ଖରାପ ହେଲେ ରାଣୀ ପଣ୍ଡା ଦେଇ? ଅନ୍ୟମାନେ ଭାଷା କହୁନାହାନ୍ତି, ଅନ୍ୟମାନେ କଥା କହୁନାହାନ୍ତି, ଅନ୍ୟମାନେ ଦେଖିଲ କୋଉ ଭଳିଆ ହଉଛନ୍ତି ଉତ୍ପାତ। ରାଣୀ ପଣ୍ଡା ତା ଜାଗାରେ ଆଜ୍ଞା ଠିକ୍ ଅଛି। ମୁଁ ଲାଷ୍ଟ କଥା କହୁଛି, ରାଣୀ ପଣ୍ଡା ସାଙ୍ଗରେ ଯିଏ ଯେମିତି ବ୍ୟବହାର ଦେଖିବ, ରାଣୀ ପଣ୍ଡା ତା ସେମିତି ବ୍ୟବହାର ଦେଖିବ। ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମୋତେ ଯଦି ଠିକ୍ ଠାକ୍ ମିଳିବ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ମୋ କଳାକୁ ଚିହ୍ନିବେ, ମୋତେ ଚିହ୍ନିବେ, ମୋତେ ଆହା ପଦେ କହିବେ, ମୋତେ ଟିକେ ହୃଦୟରୁ ଭଲ ପାଇବା ଟିକେ ଦେବେ ଆଜ୍ଞା, ମୁଁ ଥିରି ହେଇକି ବସିବି। ଆଉ ଯଦି ମୋ ବିରୁଦ୍ଧରେ ଗପିବେ, ମୋତେ ଅପମାନ ଦେବେ, ମୋତେ ଅତ୍ୟାଚାର କରିବେ, ମୋତେ ଦୁର୍ନାମ ଦେବେ, ମୋତେ ଲାଞ୍ଛନା ଦେବେ, ମୁଁ ଆଜ୍ଞା ଛାଡ଼ିବିନି, ଯେସାକୁ ତେସା। ତେଣୁ ମୁଁ ଏତେ ଲୋକଙ୍କୁ ଏତେ ପ୍ରକାର କଥା କହିପାରିବିନି। ଯେଉଁମାନେ ମୋ ଲାଇଭ୍ରେ ଦେଖୁଥିବେ ସେମାନେ ମୋ ଲାଇଭ୍ ଦେଖନ୍ତୁ, ଯିଏ ବୁଝିବା ଲୋକ ବୁଝନ୍ତୁ, ଯିଏ ନ ବୁଝିବା ଲୋକ ମୋର ଢୋ, ତମେ ବୁଝ ଭାଇ ନ ବୁଝ। ମୁଁ ଭାଇ ଏକ ଜିଦିଆ ଲୋକ, ଏକ ସିଂଘିଆ ଲୋକ, ମୁଁ ଯାହା ବୁଝିଥିବି ସେଇଆ। କେବଳ ଅଭିନୟ ପ୍ରତି ଦୃଷ୍ଟି ଦିଅନ୍ତୁ, ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଆଜ୍ଞା ମୁଁ ଅଭିନୟ ପ୍ରତି ବହୁତ ଦୃଷ୍ଟି ଦେଉଛି। ଆପଣମାନେ ଯଦି ମୋ ଅଭିନୟ ଦେଖିଥିବେ ତାହେଲେ ଜାଣିଥିବେ। ଏକ କଥା। ଦୁଇ କଥା, ଗୋଟେ ମଣିଷକୁ ନା ଅତି ଟର୍ଚର ହେଇଗଲା ପରେ ସେ ମଣିଷ କ'ଣ ହବ ଜାଣିଛନ୍ତି ତ? ସାଇକୋ ହେଇଯିବ, ସାଇକୋ ହେଇଯିବ। ମୋତେ ମାନେ ସାଇକୋ କରେଇ ଦେଉଛନ୍ତି। ସତ କହିବା ମୋର ଭୁଲ ନା କ'ଣ? ଗୁମର କଥା ଖୋଲିଦେବା, ଯାତ୍ରାରେ ଯେଉଁ ସବୁ କୃତ୍ରିମ କାର୍ଯ୍ୟକ୍ରମ ହେଉଛି ତାର ଗୁମର ଖୋଲିଦେବା ମୋର ଭୁଲ। ସତ କଥା କହିଦେଉଛି ତ ସେଥିପାଇଁ ପୋଡ଼ୁଛି ତାଙ୍କର, ସହିପାରୁନାହାନ୍ତି। ତମ ଶଳେ ଯେତିକି ମୁଣ୍ଡି ନା ମୁଣ୍ଡି, ତମ ମୁଣ୍ଡି ପଣିଆ ଘରେ ରଖିବ, ତମର ଦମ୍ ଅଛି ଶଳା ମିଡ଼ିଆ ଆଗକୁ ଆସ, ଚାମଚାମାନଙ୍କୁ ଲଗେଇକିରି ମୋ ସାଙ୍ଗରେ ପଙ୍ଗା ନିଅନି, ସାମ୍ନାକୁ ଆସ, କଥା କହିବ। ତମ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେବି। ମୁଁ ପ୍ରଥମରୁ କହିଛି ମୁଁ କାହା ସହିତ ଶତ୍ରୁତା କରିବାକୁ ଚାହୁଁନି, ମୋର ସେଭଳି ମେଣ୍ଟାଲିଟି ନୁହଁ। ତମେମାନେ ମୋତେ ବାଧ୍ୟ କରୁଛ ସେମିତି। ଶଳା ମାନହାନି, ଶରୀର ପୀଡ଼ା, ଧନହାନି, ତାପରେ ମୁଁ ଶୁଣିବି କଥା? କହିଦେଲେ ଗାଣ୍ଡରେ ଲାଗିଯାଉଛି। ରାଣୀପଣ୍ଡା ଭାଷା କହୁଛି, ରାଣୀପଣ୍ଡା ଭାଷା ଯଦି କହୁଛି ତମକୁ ଶୁଣିବାକୁ ଭଲ ଲାଗୁନି। ଯେଉଁମାନେ ରାଣୀପଣ୍ଡାକୁ ଭାଷା କହିବାକୁ ବାଧ୍ୟ କରୁଛନ୍ତି ତମେ ସେଇମାନଙ୍କ ଉପରେ ରୋକ ଲଗାଅ। ସେମାନଙ୍କୁ ଆଗେ ଜୋତାରେ ଯାଇକି ସେକ, ତାପରେ ମୋ ପାଖକୁ ଆସିବ, ମୁଁ ଥିରେଇକି ବସିବି। ଯିଏ ଯେତିକି ସପୋର୍ଟ କରିଛନ୍ତି ଆଜ୍ଞା, ରାଣୀ ପଣ୍ଡା ଆପଣଙ୍କ ପାଇଁ ଜୀବନ ଦେଇଦେବ, ଆଜି କଥା ଦେଉଛି। ଆଉ ଯେଉଁମାନେ ମୋତେ ବୁଝିପାରୁନ, ମୋତେ ତେଢ଼ା ମେଢ଼ା କଥାବାର୍ତ୍ତା କରୁନ, ମୁଁ ମହାଜିଦିଆ, ମହାଜିଦିଆ। ମୁଁ ମୋ ଜିଦିରେ ମୁଁ କେବେ ବି ଅଟଳ ରହିବିନି, ମୁଁ ହେଉଛି ସେଇଭଳିଆ ଲୋକଟା। ଆପଣଙ୍କୁ ସେମାନେ ସହିପାରୁନାହାନ୍ତି, ସେଥିପାଇଁ କହୁଛନ୍ତି ଆପଣ ଆଜ୍ଞା। ନିହାତି ଭାବରେ ମୁଁ ବା ସେଇ କଥା କହୁଛି। ଇଏ ହେଉଛି ଈର୍ଷା ପରାୟଣର କଥା, ଈର୍ଷା ପରାୟଣ ହେଉଛନ୍ତି ସେମାନେ। ଆରେ ଭଲାରେ ଭଲା, ଇଏ ତ ଯାତ୍ରାକୁ କମ୍ ଦିନ ଭିତରେ ଆସିଲା, ଇଏ କ'ଣ ନା କମେଇଦେଲା, ଏମିତି ନା ଅଭିନୟ କରୁଛି, ଏମିତି କରୁଛି। ସିଏ ତ ଆଉ ଆସି କହିପାରିବେନି ପବ୍ଲିକକୁ ଯେ ଆମକୁ ଦେଖ, ତମେ ରାଣୀ ପଣ୍ଡାକୁ ଦେଖନି, ତାଙ୍କୁ ଲଜ୍ଜା ଲାଗିବନି? ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ଯାତ୍ରା ଜଗତରେ ଏମିତି ଗୁମର ପୋଲ ଅଛି ଆଜ୍ଞା, ମୁଁ ଯଦି ଖୋଲିବିନି ମୋତେ ଲାଗୁଛି ଏମାନେ ମୋତେ ସୁଟ୍ କରିଦେବେ। ତଥାପି ବି ମୁଁ ଡରିନି କାହାକୁ, ପଛେଇବିନି। ପୁଣି ମୋ ମୁଣ୍ଡ ଫିଡ଼ିକିବ, ମୋତେ ଶାନ୍ତିରେ ରହିବାକୁ ଦିଅ, ତମେମାନେ ନିଜେ ଶାନ୍ତିରେ ରୁହ। ଆଉ ବେଶୀ ଉତ୍ପାତ ହବ, ମୁଁ ପୁଣି ଆଉ ଥରେ ତମର ସବୁ ପୋଲ୍ ଖୋଲିଦେବି। କିଏ କେଉଁଠି କ'ଣ ସବୁ କରିଛ ମୁଁ ସବୁ ପୋଲ୍ ଖୋଲିବି। ଭାଇ ମୁଁ ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠାର ଅଛି। ପ୍ରଫେସନାଲକୁ ପର୍ସନାଲରେ ଇଣ୍ଟରଫେୟାର କର ନାହିଁ, କସ୍ମିନି କାଳେ କରନି। ତମ କାମ ତମେ କର, ମୋ କାମ ମୋତେ କରିବାକୁ ଦିଅ। ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହିବି। ମୁଁ ଯାତ୍ରାର ନୁହେଁ, ଆଜି ବି କହୁଛି। ପବ୍ଲିକ୍ ଓଡ଼ିଶାବାସୀ ମୋତେ ଭଲ ପାଉଛନ୍ତି, ମୋ ଅଭିନୟକୁ ତାରିଫ କରୁଛନ୍ତି। ଯେପର୍ଯ୍ୟନ୍ତ ଦର୍ଶକ ଭାଇ ଭଉଣୀମାନେ ମୋତେ ଦେଖୁଥିବେ ସେ ପର୍ଯ୍ୟନ୍ତ ରାଣୀ ପଣ୍ଡା ଯାତ୍ରା ଜଗତରେ କାମ କରିବ। ତାପରେ ରାଣୀ ପଣ୍ଡା ଯାତ୍ରା ଜଗତ ଛାଡ଼ିଦେବ। ଏବଂ ଯେଉଁ ଗୁରୁ ପୁଷ୍ଟି କହିଛି ତତେ ସିରିଏଲ ଫିଲ୍ମ ମିଳୁନି, ସେଇ ଛୋଡ଼ି ପୁଅ, ତା ମା, ତା ଭଉଣୀ, ତା ବଂଶ ବୁନିଆଦି ଦେଖିବେ ରାଣୀ ପଣ୍ଡା ସିରିଏଲ କରୁଥିବ, ଦେଖିବେ ଘରେ ବସିକି। ମେଗା ସିରିଏଲ କରୁଥିବ, ସେମାନେ ଦେଖିବେ ଘରେ ବସିକି। ଶୁଣୁ ଗୁରୁ ପୁଷ୍ଟି, ତୁ ଯେଉଁ କହିନୁ ରାଣୀ ପଣ୍ଡା ଯାତ୍ରାକୁ ନ ଆଇଲେ, ପଇସା ଇନକମ୍ ନ କଲେ ଲୋକଙ୍କୁ ସାହାଯ୍ୟ କରିପାରିବନି। ପ୍ରଥମ କୋଭିଡ଼ରେ ରାଣୀ ପଣ୍ଡା ସିରିଏଲ ପଇସାରୁ ସାହାଯ୍ୟ କରିଥିଲା। ଯଦି ମନେ ପଡ଼ୁନି ଟିକେ ଦେଖେ, ମଞ୍ଜରୀ ଚ୍ୟାନେଲରେ Rani Panda Bajrangi colony comedy show କରୁଥିଲା ପପୁ ପମ୍ପମ୍ ସାଙ୍ଗରେ। ସେଥିରୁ ମୁଁ ପାଇଥିଲି 5 ଲକ୍ଷ ଟଙ୍କା। ଗୀତ ଗାଇକି ଇନକମ୍ କରିଥିଲି 1.5 ଲକ୍ଷ ଟଙ୍କା। ସୁନା ଗହଣା ବନ୍ଧା ପକେଇଥିଲି 5 ଲକ୍ଷ ଟଙ୍କା। କେତେ ଟଙ୍କା ହେଲା ହିସାବ କର। ସବୁ ପଇସା ରାଣୀ ପଣ୍ଡା ନିଜେ ଯାତ୍ରା ପଇସା ନ ଆଣିକି ବି ନିଜର ଏତିକି ଖଟଣି ଧନରୁ କୋଭିଡ଼ ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରିଥିଲା। ସେଇଟା ସେ ପଇସା ତମ ଯାତ୍ରାର ନଥିଲା। ଏମିତିରେ ବି ତମ ଯାତ୍ରା ପଇସା ଆଣିକି ରାଣୀ ପଣ୍ଡା ଏଠି କୋଠା ବାଡ଼ଉନି, ଅଡି ଧରି ବୁଲୁନି କି ବ୍ୟାଙ୍କ ବାଲାନ୍ସ କରିନି। ମନେ ରଖିଥା। ତୁ ମୋତେ କହିବୁ ଯାତ୍ରାରେ ଜୁନ୍ କେତେଟା ଅଛି? ତୁ ମୋତେ କହିବୁ କାହାକୁ କାଳ୍ପନିକ ନାଟକ କୁହନ୍ତି, କାହାକୁ କମର୍ସିଆଲ ନାଟକ କୁହନ୍ତି? ମୋତେ କହିବୁ ତୁ? ଅନେଇଲୁ, ତତେ ବହୁତ ପେଲିଛି, ଆଉ ପେଲିବାକୁ ଇଚ୍ଛା ନାହିଁ, ଆଉ ପେଲିବାକୁ ଇଚ୍ଛା ନାହିଁ। ତେଣୁ ପେଲା ଖାଇବାକୁ ଏତେ ମନ କରନି। ଯେତିକି କହିଛୁ ଭାଗୁରୁ ବଳକା, ମୁଁ ବି ଆଉ ତତେ କହିବାକୁ ଚାହୁଁନି। ଆଉ ବାକି ଯେଉଁମାନେ ବଡ଼ ବଡ଼ ମୁଣ୍ଡିମାନଙ୍କର ଚାଞ୍ଚା କରି ରାଣୀ ପଣ୍ଡାକୁ ଆସି ଶୋଧୁଛ, ସମୟ ତାର ଉତ୍ତର ଦେଇଦେବ। ରାଣୀ ପଣ୍ଡା ଉତ୍ତର ତମର ଦବନି। ତମେ ଅସରପା ଚୁଚୁନ୍ଦ୍ରା, ତମର ଉତ୍ତର ସମୟ ଦେବ। ବ୍ୟସ୍ତ ହୁଅନି, ଅପେକ୍ଷା କର, ବୁଝିଲ? ଆପଣଙ୍କର ଅଭିନୟ ମୁଁ ଦେଖିଛି, ବହୁତ ସୁନ୍ଦର ଅଭିନୟ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ମୁଁ ଗୋଟେ ଝିଅ, ମୋର ପରିବାର ଅଛି, ମୋ ଘରେ ମୋ ବୋଉ ଅଛି, ମୋ ଭାଉଜ ଅଛି, ମୋର ବନ୍ଧୁବାନ୍ଧବ ଅଛନ୍ତି। କ'ଣ ମୁଁ କ'ଣ ଦୋଚାରି ଘର ଛୁଆ, ମୋର କେହି ନାହାନ୍ତି ନା କ'ଣ? କ'ଣ ବୋଲି ମୋତେ ଭାବୁଛ ଆଜ୍ଞା? ମୋର ବି ସମସ୍ତେ ଅଛନ୍ତି, ମୋର ବି ବ୍ୟକ୍ତିଗତ ଜୀବନ ଅଛି, ମୋର ବି ପରିବାର ଅଛି। ଆଜି ବି କହୁଛି, ଏଇ ଯାତ୍ରା କଣ୍ଟ୍ରୋଭର୍ସି ପାଇଁ ମୋର ବ୍ୟକ୍ତିଗତ କଥାରେ କେତେ ହ୍ୟାମ୍ପର ହେଉଛି, କେତେ ହ୍ୟାମ୍ପର ହେଉଛି। ତୁ ଶୁଣୁ, ତମ ଯେଉଁ କ'ଣ କହିବି, ଯେଉଁ କହୁନ ଯାତ୍ରାକୁ ନ ଗଲେ ତମର ପେଟ କ'ଣ ପୋଷି ହେବନି। ମୁଁ ଆଜି ତମକୁ କହୁଛି ଶୁଣ, ଯେଉଁମାନେ ମୋତେ ଏଇ କଥା କହିଛ ସେଇମାନଙ୍କୁ କହୁଛି, ତମେମାନେ ଯାତ୍ରା ଛାଡ଼ିଲେ ଗାଁରେ ଯାଇ କ'ଣ କରିବ କହିଲ? କାହା ବାରିଆଡ଼େ ଆଳୁ ଚାଷ କରିବ, ଟମାଟୋ ଚାଷ କରିବ, ବାଦାମ ବିକିକି ଚଳିବ। ମନେ ରଖିଥା। କିନ୍ତୁ ରାଣୀ ପଣ୍ଡା ଯେଉଁଠି ନାଚିବ, ଯେଉଁ ଡ୍ରାମାରେ ଯେଉଁଠି ଯିବ, ଯେଉଁଠି ଗୀତ ଗାଇବ, ରାଣୀ ପଣ୍ଡା ପାଖରେ ସବୁ ପ୍ରକାର କଳା ଅଛି, ପଇସା ଇନକମ୍ କରିବ। ମନେ ରଖିଥାଅ। ମୋ ସାଙ୍ଗରେ ଅଗୁଲୁ ବଗୁଲୁ ହୁଅନି, ମୋତେ ଟେନସନ୍ ଦିଅନି। ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ। ଆଗରୁ ତୁମ ଟାର୍ଗେଟରେ ରହିଲୁ, ତତେ କହିଥିଲି ଭୁଲ ମାଗିବାକୁ, ଛୋଡ଼ି ପୁଅ ମାଗିନୁ ଭୁଲ। ତୁ ଯେପର୍ଯ୍ୟନ୍ତ ଭୁଲ ନ ମାଗିଛୁ ମୁଁ ତୋ ପିଛା ଛାଡ଼ିବିନି, ମନେ ରଖିଥା। ତୋ ପାଟି କେଉଁଠି ପଡ଼ିଛି ମୁଁ ଜାଣିଛି, କେଉଁ ମୁହୂର୍ତ୍ତରେ ତୋ ପାଟି ପାଖରେ ପହଞ୍ଚେଇଦେବି। ତୁ ଷ୍ଟେଜ୍ରେ କମେଡ଼ି କରିଥିବୁ, ମୁଁ ତୋ କମେଡ଼ି ଦେଖେଇଦେବି ସେଠି। ସେଇ ଦିନକୁ ଅପେକ୍ଷା କର, ସେଇ ଦିନକୁ ଅପେକ୍ଷା କର, ମନେ ରଖିଥା। ତୋ ପିଠିରେ କିଏ ପଡ଼ିଲା? ଯେଉଁମାନଙ୍କ ବୁଦ୍ଧିରେ ତୁ ଆସିକି ଚୋଦେଇକି ହେଉଥିଲୁ, ତୋ ପିଠିରେ କିଏ ପଡ଼ିଲା? କେହି ପଡ଼ିବେନି ତୋ ପିଠିରେ, କେହି ଆସିବେନି ସାମ୍ନାକୁ, କାରଣ ସେମାନଙ୍କର ସେତିକି ଦିଲ୍ ନାହିଁ ଆସିବା ପାଇଁ। ବଡ଼ ବଡ଼ କଥା କହୁଛ, ବଡ଼ ବଡ଼ କଥା, ସେ ବଡ଼ ବଡ଼ କଥା ତମ ଘରେ ରଖ। ମୁଁ ସମସ୍ତଙ୍କୁ କହୁନି, କିଛି ଜଣ ମୁଣ୍ଡି ମୁଣ୍ଡିମାନଙ୍କୁ କହୁଛି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ଛୋଟ କଳାକାରମାନଙ୍କୁ ନୀଚ ଦେଖାନ୍ତି, ଛୋଟ କଳାକାରମାନଙ୍କୁ କୁହନ୍ତି ଏ ଏଠି ଗାଇଲୁ, ମୋ ଗୋଡ଼ ଘଷିଲୁ, ମୋ ବେଗ୍ ବୋହିଲୁ, ମୋ ଲୁଗା କାଚିଲୁ, ମୋ ପାଇଁ ପାଣି ବାଲ୍ଟି ଆଣିଲୁ। ଟେକ୍ନିସିଆନ୍ ମାନଙ୍କୁ ଆଡ଼ ଆଖିରେ ଦେଖନ୍ତିନି, ତାଙ୍କ ପାଇଁ ସ୍ପେଶାଲ ଖାଇବା ହେବ। ଟେକ୍ନିସିଆନ୍ ଭାଇମାନେ ଆଳୁ ଭାତ ଖାଇକି ରହିବେ। ଏ ବଡ଼ ବଡ଼ କଳାକାରମାନଙ୍କ ପାଇଁ ହାଇଫାଇ ସବୁ ପ୍ରକାର ବନ୍ଦୋବସ୍ତ କରିବେ। ମାଲିକମାନେ ବି କ'ଣ କରିବେ ବିଚରା, ଏମାନେ ଏମିତି ନଟଙ୍ଗବାଜି ଦେଖେଇବେ, ଠିକ୍ ଟାଇମ୍ରେ ଆସିବେନି, ମାଲିକମାନେ ହଇରାଣ ହେବେ। କମ୍ ଆଙ୍କର ନାଟିକେସନ କମ୍। ଗୋଟେ ମାଛ ପିସ୍ ଯଦି ଏପଟ ସେପଟ ହେଇଯିବ, ସେଦିନ କହିବେ ଆମେ ଷ୍ଟେଜ୍କୁ ଯିବୁନୁ, ହଣାକୁଟା ବାଡ଼ିଆ ପିଟା ହେଇଯିବେ। ମାଲିକ ସେଦିନ ମୁଣ୍ଡ ଖରାପ ହେଇଯିବ ତା ମାଲିକର। ମାଲିକମାନଙ୍କୁ ବି ମାନିବାକୁ ପଡ଼ିବ କେମିତି ସବୁ ଜନ୍ତୁମାନଙ୍କୁ ସମ୍ଭାଳିଛନ୍ତି। ମୁଁ ଯେତିକି ଅନୁଷ୍ଠାନରେ ରହିଛି, ଆପଣ ପଚାରନ୍ତୁ ତ ମାଲିକମାନଙ୍କୁ, କେବେ ରାଣୀ ପଣ୍ଡା ତାକୁ ହଇରାଣ କରିଛି କୌଣସି କଥାରେ? ରାଣୀ ପଣ୍ଡା ବି ସେ କଳାକାରମାନଙ୍କ ସହିତ, ସେ ଟେକ୍ନିସିଆନମାନଙ୍କ ସହିତ ପଖାଳ ଆଳୁ ବି ଖାଇଛି। ତୁ ଗୁରୁ ମା ଆଜ୍ଞା ଯେଉଁ କହୁନୁ ଟେଣ୍ଟ ଦେଲେ ଭାତ ଡାଲି ଖା, ଆଜ୍ଞା ମୁଁ ଖାଇଛି ରେ, ମୁଁ ଖାଇଛି, ତୁ ଭାବେ ନା ମୁଁ ଖାଇନି, ମୁଁ ଖାଇଛି। ମୁଁ ଗୋଟାଏ ନାଟକ କରୁଛି ତ ମୁଁ ରହୁନି, ମୁଁ ଯଦି 2 3ଟା ନାଟକ କରିବି ମୁଁ ସେଠି ଟୋଟାଲ ପେଟେଇକି ଶୋଇବି। ଆଉ ମୁଁ ଯଦି ଗୋଟାଏ ଦିନ ଯାଇକି ତମ ଗାଣ୍ଡି ଫାଟୁଛି, ମା ଆଜ୍ଞା ମୁଁ ଯଦି 10 ଦିନ ଯିବି ତମ ଗାଣ୍ଡି ପୁରା ମେଲା ହେଇଯିବ, ଖାଲି ଛେରିବ ତମେ। ସବୁ ଆଗ ପଛ ବିଚାର କରି କଥାବାର୍ତ୍ତା କର। ବିଚାର କରି କଥାବାର୍ତ୍ତା କର। ମୁଁ ମୋ ହୃଦୟରୁ ସମସ୍ତଙ୍କୁ ସମ୍ମାନ ଦେଇଛି, ଦେଉଥିବି, କିନ୍ତୁ ମୋ ସାଙ୍ଗେ ଲାଗିଲେ ମୁଁ ଛାଡ଼ିବିନି। ମୁଁ ପୁଣି କହୁଛି ଆଉ ଥରେ ଓଡ଼ିଶାବାସୀକୁ, ଯେଉଁମାନେ କହୁଛ ରାଣୀ ପଣ୍ଡା ଭାଷା କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ରାଣୀ ପଣ୍ଡା ଭାଷା ନ କହୁ, ତାହେଲେ ରାଣୀ ପଣ୍ଡାକୁ ଯେଉଁମାନେ ଅପମାନ ଦେଉଛନ୍ତି ବିନା କାରଣରେ, ବିନା ଦୋଷରେ, ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ରାଣୀ ପଣ୍ଡାକୁ ଜଲସ୍ ଫିଲ୍ କରୁଛନ୍ତି, ରାଣୀ ପଣ୍ଡାକୁ ଅପମାନ ଦେଉଛନ୍ତି, ରାଣୀ ପଣ୍ଡା ପ୍ରତି ଅବିଚାର କରୁଛନ୍ତି, ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ଲାଞ୍ଛନା ଦେଉଛନ୍ତି, ନିନ୍ଦା ଦେଉଛନ୍ତି, ସେଇମାନଙ୍କ ପାଖକୁ ଯାଅ, ସେମାନଙ୍କୁ ଆଗେ ଶୋଧ, ତାଙ୍କୁ ଠିକ୍ କର, ତାପରେ ରାଣୀ ପଣ୍ଡା ଠିକ୍ ହେଇଯିବ ଆପେ ଆପେ। ମୋ ସହିବାର ସୀମା ସବୁ କ୍ରସ୍ କରିଯାଉଛି। ପ୍ରଫେସନାଲ ଲାଇଫ୍ ପାଇଁ ପର୍ସନାଲ ମୋ ଜୀବନ ଉପରେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ମୁଁ ଚାହୁଁନି କାହାକୁ ଭାଷା ଭାଷା କହି ଶୋଧିବା ପାଇଁ, ମୋତେ ବାଧ୍ୟ କରାଯାଉଛି। ଭଲ କଥା ଭଲ କାମ କଲେ ମୋ ପଛରେ ଲାଗୁଛନ୍ତି, ଠିକ୍ କଥା କହି ସତ କଥା କହିଲେ ଗାଣ୍ଡରେ ବାଜୁଛି, ସେଥିପାଇଁ ଜଳା ପୋଡ଼ା ହେଉଛି। ତେଣୁ ଯେଉଁମାନେ ବାହାଦୁର ଚୋଦେଇକି ଆପତଲା ଖାଉଛ, ଜମା ଆପତଲା ଖାଉନି, ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ। ରାଣୀ ଦିଦି ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି ଆଜ୍ଞା। ରାଣୀ ପଣ୍ଡାକୁ ସମସ୍ତେ ବାହାର ତରା ଦେଖିଛ, ରାଣୀ ପଣ୍ଡାର ବାହାର, ରାଣୀ ପଣ୍ଡାର ହୃଦୟ ଭିତରେ ଥରେ ପଶିକି ଦେଖ, ଜାଣିପାରିବ ରାଣୀ ପଣ୍ଡା କେମିତିଆ ମଣିଷ। କାନ ଫାଟିଯିବ ତୁମକୁ ଫଲୋ କରିକି। ଜିତେନ୍ଦ୍ର ଭାଇ କାହିଁ ଫଲୋ କରିବ, କାନ କାହିଁ ଫାଟିବ ତମର? ଦିଦି you are talented woman, thank you so much, I am so happy because all are support me, okay, thank you, thank you so much. ଯେଉଁମାନେ ମୋତେ ଚିହ୍ନି ପାରୁଛନ୍ତି, ଧନ୍ୟବାଦ। ଆଉ ଗୋଟେ କଥା କହିବି, ଗୋଟେ କଥା ଯେ ମୋର ନାଟକ ଯେତେବେଳେ ଚାଲୁଛି, ମୁଁ ଯେତେବେଳେ ଯାଉଛି ନାଟକ କରିବା ପାଇଁ ଆମ ଗୌରୀରେ ଆଜ୍ଞା, ମୁଁ ନାଟକ ଉପରେ ଧ୍ୟାନ ଦେବି। ବହୁତ ଜଣ ଆସନ୍ତି ଏମିତି ସେଲ୍ଫି ନେଇବେ, ଫଟୋ ଉଠେଇବେ। ଆଜ୍ଞା, ଗୋଟାଏ ସେଲ୍ଫି, ଗୋଟାଏ ଫଟୋ ଆପଣଙ୍କ ସାଙ୍ଗରେ ଉଠେଇବି ମୋର ନାଟକ ଭିତରେ ଯଦି ମୋ ନାଟକ ଖରାପ ହେବ, ମୋ ଡାଇଲଗ୍ ଉପରେ କିଛି ପ୍ରେସର ପଡ଼ିବ, ମୋର ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ କାହା ସହିତ ବେଶୀ ଫଟୋ ଫଟୋ ଉଠେଇ ପାରେନି। ତାପରେ ମୁଁ ଯେଉଁଠି ଗ୍ରୀନ୍ ରୁମ୍ରେ ମେକଅପ୍ ନେଉଥିବି, ସେଠି ସମସ୍ତେ ଯାଇକରି ରୁଣ୍ଡ ହୁଅନ୍ତି, ମୋତେ ଯିବା ଆସିବା କରିବାକୁ ବାଟ ଛାଡ଼ନ୍ତିନି, ମୁଁ ବହୁତ ରିଜିଡ଼ ହେଇଯାଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ବି ସେଲ୍ଫି ନେବାର ଥିବ, ନାଟକ ସରିବ ଆସିବ, ସମସ୍ତେ ମୋ ସହିତ ସେଲ୍ଫି ନେବ, କଥା ହେବା ଆରାମସେ, ମୁଁ ସମସ୍ତଙ୍କୁ ସମୟ ଦେବି। କିନ୍ତୁ ନାଟକ ଚାଲିଥିବା ଭିତରେ ଆଜ୍ଞା ଆପଣମାନେ କେବେ ବି ଆସି ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ରାଗିକିରି କ'ଣ ରିଜିଡ଼ ହେଇଗଲେ ଆପଣ ପୁଣି ମୋତେ ଖରାପ ଭାବୁଛନ୍ତି। ତେଣୁ ଦୟାକରି ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଫଟୋ ନେବାର ଥିବ, ମୋ ସହିତ କଥା ହେବାର ଥିବ, ସମସ୍ତେ ଯାତ୍ରା ସରିଲା ପରେ ଆସନ୍ତୁ ମୋ। Thank you, ଏତିକି କହୁଛି ସମସ୍ତଙ୍କୁ। ତୁମଠାରୁ ବହୁତ ଛୋଟ ମୋର ସିଷ୍ଟର, ଛୋଟ କିନ୍ତୁ ତୁମେ ମୋ ବଡ଼ ଭଉଣୀ। Thank you ଭାଇ, ଏଇଭଳି ସେବା ଜାରି ରହୁ। କୁକୁର ତ ଭୁକିବେ ବହୁତ ଆଜ୍ଞା। ହଁ, ନିହାତି ଭାବରେ ମୁଁ ଆଜ୍ଞା କହିଛି, ଶେଷ ମୁହୂର୍ତ୍ତରେ ମୋ ଅଙ୍ଗ ସବୁ ମୁଁ ଡୋନେଟ୍ କରିଦେବି। ଆଉ କିଛି ଦିନ ମୋ ଜୀବନରେ ମୁଁ ବଞ୍ଚିବା ପାଇଁ ଟିକେ ଚାହୁଁଛି ଏ ସମାଜରେ। ତାପରେ ମୁଁ ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ମୁଁ କାହାକୁ ଡୋନେଟ୍ କରିଦେବି। ଯିଏ ଅନ୍ଧ ଥିବ ମୁଁ ତାକୁ ଡୋନେଟ୍ କରିଦେବି, ମୋ ଆଖିରେ ସେ ଦୁନିଆ ଦେଖିବ। ମୋର ସବୁ ଅଙ୍ଗ ମୁଁ ମରିବା ପୂର୍ବରୁ ଡୋନେଟ୍ କରିକି ପଳେଇବି ଆଜ୍ଞା। ବଞ୍ଚିଥିବା ଭିତରେ ରାଣୀ ପଣ୍ଡାର ଗୋଟେ ଆଖି କାହା ଦେହରେ ଲାଗିବ, ସେ ଦୁନିଆ ଦେଖିବ। ଆଜି ରାଣୀ ପଣ୍ଡା କଥା ଦେଉଛି। ରାଣୀ ପଣ୍ଡାର ହୃଦୟକୁ ଚିହ୍ନ, ରାଣୀ ପଣ୍ଡାକୁ ଚିହ୍ନ, ରାଣୀ ପଣ୍ଡା କେଉଁ ଭଳିଆ ମଣିଷ ଦେଖ। ମୁଁ ଗୋଟେ ଝିଅଟା, ମୁଁ ଜୀବନରେ ସଂଘର୍ଷ କରି ଆଜି ଏଇ ଜାଗାରେ ପହଞ୍ଚିଛି। ବହୁତ ଶତ୍ରୁ ମୋର, ବ୍ୟକ୍ତିଗତ ଶତ୍ରୁ ବହୁତ। ମୁଁ ବହୁତ ନିଜ ଗୋଡ଼ରେ ନିଜେ କଷ୍ଟ କରି ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ମୋତେ ଅପମାନ ଦେଲେ, ମୋତେ ସବୁବେଳେ ନିର୍ଯାତନା ଦେଲେ, ସବୁବେଳେ ମୋତେ ଲାଞ୍ଛନା ଦେଲେ ମୋତେ କଷ୍ଟ ଲାଗୁଛି, ଯେଉଁଟା ମୁଁ ସହିପାରୁନି। ମୋର ଫ୍ରଷ୍ଟ୍ରେସନରେ ଏସବୁ ଭାଷା ଗୁଡ଼ାକ ବାହାରି ପଡ଼ୁଛି। ମୁଁ କରିବି କ'ଣ? ମୁଁ ଚାହୁଁନି କାହାକୁ ସୋଦାସୋଦି କରିକି କାହା ସାଙ୍ଗରେ ଇଏ କରିବା ପାଇଁ। କ'ଣ ଆଉ ଗୋଟେ ନାଟକ କର ଯାହାର ନାଁ ହେବ। ମୋ କଥା ଯାହାକୁ ଲାଗୁଛି କଷ୍ଟ, ଦୟାକରି ରାସ୍ତାରୁ ହଟ। ବିକାଶ, ବିକାଶ, ହଁ, ନିହାତି ନିହାତି ନିହାତି। ନାଇଁ ନାଇଁ, ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ମୁଁ ସମସ୍ତଙ୍କୁ କହି ରଖିବି, ମୋ ନାଟକକୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ। ଏ ବର୍ଷ ମୁଁ ଗୌରୀରେ ଅଛି, ଅନୁସନ୍ଧାନ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଗୌରୀରେ ମୁଁ ବହୁତ ଭଲରେ ଅଛି ଆଜ୍ଞା। ମାଲିକ, ମ୍ୟାନେଜମେଣ୍ଟ, ସବୁ କଳାକାର ସମସ୍ତଙ୍କର କିଛି କିଛି ସପୋର୍ଟ ମୋତେ ମିଳୁଛି। ଖାସ କରି ମାଲିକର ବହୁତ ସପୋର୍ଟ ମୋତେ ମିଳୁଛି, ମ୍ୟାନେଜମେଣ୍ଟର ବହୁତ ସପୋର୍ଟ ମିଳୁଛି ମୋତେ, ଏବଂ ମୁଁ କେଉଁଥିରେ ବି ମୋର ଅସୁବିଧା ହେଉନି। ଗୌରୀରେ ମୁଁ ବହୁତ ଭଲରେ ଅଛି ଆଜ୍ଞା। ଗୌରୀରେ ମାଲିକ ମୋତେ କେବେ ବି ମୋର କେଉଁଥିରେ ଅବହେଳା କରିନାହାନ୍ତି। ମୋତେ ମାଲିକ ସବୁବେଳେ ରେସପେକ୍ଟ କରନ୍ତି, ମ୍ୟାନେଜମେଣ୍ଟ ବି ମୋତେ ସମ୍ମାନ ବି ଦିଅନ୍ତି। ମୁଁ ସେମାନଙ୍କ ପାଖରେ ଚିରଋଣୀ। ଏଇ ବର୍ଷଟା ତାଙ୍କ ପାଖରେ ମୁଁ କାମ କରୁଛି। ତେଣୁ ଗୌରୀ ଗଣନାଟ୍ୟର ଅନୁସନ୍ଧାନ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଆସନ୍ତୁ, ସତ୍ୟତା ଜାଣନ୍ତୁ, ପ୍ରକୃତ ଘଟଣା କ'ଣ ଜାଣନ୍ତୁ। ନିରାଟ ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ଓଳାଶୁଣୀ ଗୁମ୍ଫା ମୁଁ ଆସୁଛି, ଖଣ୍ଡଗିରିକୁ ମୁଁ ଆସୁଛି, ଅନ୍ୟ ଜାଗାକୁ ଆସୁଛି। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆସନ୍ତା ବର୍ଷର ନାଟକ ସମସ୍ତେ ଦେଖନ୍ତୁ। ଅଧୈର୍ଯ୍ୟ ନ ହେଇ ଆଗକୁ ମାଡ଼ି ଚାଲ ଆଜ୍ଞା। ଅଧୈର୍ଯ୍ୟ ମୁଁ ହଉନି, କିନ୍ତୁ ଧୈର୍ଯ୍ୟ ଧରିବାର ବି ମୋର ସୀମା ଅତିକ୍ରମ କରିଯାଉଛି। ମୁଁ କ'ଣ କରିବି ଆପଣମାନେ କହୁନାହାନ୍ତି? କୁହନ୍ତୁ, ଆପଣମାନେ କୁହନ୍ତୁ। ଆପଣମାନେ ଯଦି ମୋ ଜାଗାକୁ ଆସିବେ, ଗୋଟେ ଏକୁଟିଆ ଝିଅଟା ସଂଘର୍ଷ କରୁଛି, ବଞ୍ଚିଛି, ନିଜ ରୋଜଗାର କରି, ନିଜ କଥା ଚିନ୍ତା ନ କରି ବାହାର ଲୋକଙ୍କ କଥା ଚିନ୍ତା କରୁଛି, ତାପରେ ଅପମାନ ପାଉଛି, ନିଜେ ସବୁବେଳେ ବଳି ପଡ଼ୁଛି ଅନ୍ୟମାନଙ୍କ ପାଇଁ, ନିଜର ଜୀବନରେ ବହୁତ ବ୍ୟକ୍ତିଗତ ସମସ୍ୟା ଅଛି, ତାକୁ ସର୍ଟ ଆଉଟ୍ କରୁଛି, କେତେ ପ୍ରକାର କଥା ଆଜ୍ଞା। ତା ଭିତରେ ଯଦି ସବୁବେଳେ ମୁଁ ଏମିତି ଟେନସନ୍ ଟେନସନ୍ ରହିବି, ମୋ ବିପି ହାଇ ବିପି ହେଇଯିବ, ଶଳା ଲାଷ୍ଟ ମୁଁ ହାଇ ହାର୍ଟ ଚୋକରେ ମରିଯିବି। ହାତୀ ଚାଲେ ହଜାର କୁକୁର ଭୋଗିବ। ହଁ, ମୁଁ ବା କହିଲି, ମୁଁ କହିଛି ଆଗରୁ ଏଇ କଥାଟା, ମୁଁ ବି କହିଛି। ହେଲେ କ'ଣ କରିବା ଭାଇ, ମନଟା ପରା ଆମର ହୃଦୟ, ଏଇଟା ହୃଦୟକୁ ବାଧିଲେ ମାନେ ଲୋକ ମାରି ଦେଉଛନ୍ତି ମଣିଷକୁ। ମୁଁ ତ ଏପର୍ଯ୍ୟନ୍ତ ଚୁପ୍ ହେଇକି ବଇଛି, କୁହ। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। 800 ଲୋକ ଜଏନ୍ ହେଇଛନ୍ତି ମୋ ଲାଇଭ୍ରେ। ସମସ୍ତେ ଟୋଟାଲ ଡିଟେଲ୍ ଲାଇଭ୍ଟାକୁ ଆଗା ଦେଖନ୍ତୁ। ମୋର ସେ ପେସେନ୍ସ ନାହିଁ ଯେ ମିଛୁଟାରେ କାନ୍ଦା କୁଟା କରିକି ସେ ପାଲା କରିବା ପାଇଁ, ତେଣୁ ମୁଁ ଯାତ୍ରା ପାଟି କରିବାକୁ ଚାହୁଁନି। ମୁଁ ରୋକଠୋକ ଲୋକଟା, ରୋକଠୋକ କଥା କହେ, ସତ କଥା କହେ, ମିଛ କହିବାକୁ ପସନ୍ଦ କରେନି। ଓକେ, thank you ସମସ୍ତଙ୍କୁ। କଥାର ଅଛି, ଦୁନିଆଟା ସେଉ, ଯାହା ହେଉଛି ହଉ। ନାଇସ୍ ଦିଦି, nice, thank you, thank you. Congrats ma'am. Okay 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 okay. ତୁମେ ଯେତିକି ଲୋକଙ୍କୁ ସାହାଯ୍ୟ କରୁଛ ନିଶ୍ଚୟ ଭଲ ରହିବ। ନରେନ୍ଦ୍ର ମହାରଣା ଭାଇ, thank you, ବହୁତ ବହୁତ ଧନ୍ୟବାଦ। ମୋର 33 କୋଟି ଦେବାଦେବୀଙ୍କ ଉପରେ ବିଶ୍ୱାସ ଏବଂ ଭରସା ଅଛି ଏତିକି ଯେ ମୁଁ ଶାଗ ପଖାଳ ଖାଇକି ବି ଶାନ୍ତିରେ ରହିବି। ବାସ୍, ମୋ ଜୀବନରେ ମୋତେ କିଛି ଦରକାର ନାହିଁ। ମୁଁ ବା ଆଜି ବି କହୁଛି, ଆଜି ବି କହୁଛି, ରାଣୀ ପଣ୍ଡା ହ୍ୟାଣ୍ଡ ଟୁ ମାଉଥ୍, ରାଣୀ ପଣ୍ଡାର ହ୍ୟାଣ୍ଡ ଟୁ ମାଉଥ୍। ରାଣୀ ପଣ୍ଡାର ଆକାଉଣ୍ଟ ଚେକ୍ କଲେ ଖଡ଼ା ନାସ୍ତି ଦିବାକର ବାହାରିବ, ମନେ ରଖିଥାନ୍ତୁ। ରାଣୀ ପଣ୍ଡାର ସେମିତି କିଛି ବିରାଟ ବଡ଼ ପ୍ରପର୍ଟି ନାହିଁ, ଜାଗା ନାହିଁ। ରାଣୀ ପଣ୍ଡାର ସେମିତି କିଛି ବଡ଼ ଆକାରରେ ଜିନିଷ ନାହିଁ କି ରାଣୀ ପଣ୍ଡା ଗୋଟେ ଏତେ ବଡ଼ ପଇସା ବାଲା ବି ନୁହଁ। ରାଣୀ ପଣ୍ଡାର ବ୍ୟାଙ୍କ ବାଲାନ୍ସ ବି ନାହିଁ। ଆପଣ ମୋ ବ୍ୟାଙ୍କ ବାଲାନ୍ସ ବି ଖାନ୍ତଲାସ କରିପାରିବେ ଆଜ୍ଞା। ମୁଁ ଯାହା ରୋଜଗାର କରେ ଖାଇ ପିଇକି ଲୋକଙ୍କୁ ଦେଇକି, ବାକି ନିଜେ ଯେତିକି ନିଜର ଯେତିକି ଆବଶ୍ୟକତା ମୁଁ ତାକୁ ପୂରଣ କରେ। ଏବେ ବି ଆଜ୍ଞା ମୁଁ କହୁଛି, ମୁଁ ଏବେ ବି ବହୁତ ପଇସା ପତ୍ର ବାକିରେ ମୁଁ ଫସିକି ରହିଛି। ମୁଁ ଏବେ ବି ପଇସା କରଜରେ ମୁଁ ବୁଡ଼ିକି ଅଛି, ତାକୁ ବି ମୁଁ ସୁଝିବାର ଅଛି ମୋତେ ଆଜ୍ଞା, ଜାଣିଛନ୍ତି। ମୁଁ ଆଜ୍ଞା କେବେ ବି ବାହା ବାହା ନେବା ପାଇଁ, ଦେଖେଇ ହେବା ପାଇଁ କରୁନି ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା। ଜଗନ୍ନାଥଙ୍କ ନିୟମ ଖାଇକି କହୁଛି ଆଜ୍ଞା, 33 କୋଟି ଦେବାଦେବୀଙ୍କ ନିୟମ ଖାଇ କହୁଛି ଆଜ୍ଞା। ମୁଁ ହୃଦୟରୁ ସାହାଯ୍ୟ କରୁଛି ଲୋକମାନଙ୍କୁ, କାରଣ ମୁଁ ଦିନ ଥିଲା ମୁଁ ବି ବହୁତ ଗରିବ ଥିଲି, ମୋ ଚାଳରୁ ପାଣି ଗଳୁଥିଲା ଆଜ୍ଞା। ବହି ଖାତା କଲମ ସିଲଟ ପାଇଁ ଆମ ପାଖରେ ପଇସା ନଥିଲା, ଆମେ ଗୋଟେ ସାର୍ଟକୁ ଧୋଇ ଶୁଖେଇ ପିନ୍ଧୁ। କାହା ଘରେ ଆମିଷ ହେଲେ ଆମେ ତାଙ୍କ ଦୁଆରେ ଯାଇ ବସୁ ଖାଇବା ପାଇଁ। ପାଠ ପଢ଼ିବା ପାଇଁ ଆମେ ବହୁ କଷ୍ଟରେ ପାଠ ପଢ଼ିଛୁ। କେତେ ପରିସ୍ଥିତିକୁ ସାମ୍ନା କରି ଆଜ୍ଞା ମୁଁ ଏଇ ଜାଗାରେ ପହଞ୍ଚିଛି। କିଛି ଲୋକଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି, ସେମାନେ କହୁଛନ୍ତି ମୁଁ ପୁଣି ଧନ୍ଦା କରିକିରି ଲୋକଙ୍କୁ ସାହାଯ୍ୟ କରୁଛି। ଯଦି ରାଣୀପଣ୍ଡା ଧନ୍ଦା କରିଥାନ୍ତା ତାହେଲେ ରାଣୀପଣ୍ଡା ନା ଆଜି ଭୁବନେଶ୍ୱରର ଅଧାକୁ କିଣି ଦେଇଥାନ୍ତା। ମନେ ରଖିଥାନ୍ତ, ସେ ଚୋରି ନାରୀ ଦାରି ବେପାର ରାଣୀପଣ୍ଡା ଜୀବନରେ କେବେ କରିନି। ଯେଉଁମାନେ କହୁଛ ଗୋଟେ ପ୍ରମାଣ ଆଣିକି ଦେଖାଅ, ତାପରେ କହିବ। ହଁ, ଆଉ କିଛି ଜଣଙ୍କ କଥା କହିବି କ'ଣ, ତାଙ୍କୁ ମୁଁ କିଛି କହିବିନି, ତାଙ୍କୁ ସବୁ କାମରେ କରି ଦେଖିଆ ହବ, ତାଙ୍କୁ କାମରେ କରି ଦେଖିଆ ହବ। ତାଙ୍କୁ ଆଉ କହିକି କିଛି ଲାଭ ନାହିଁ। ତାଙ୍କୁ ବନିଶୀ କଣ୍ଟାରେ ସେମାନେ ଇଏ ହେବେନି, ତାଙ୍କ ପାଇଁ ଜାଲ ପକେଇବାକୁ ପଡ଼ିବ। ପ୍ରଭୁ ସବୁବେଳେ ଭଲ ରଖନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. Okay okay, ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀ। ମୁଁ ଭାବୁଛି ଆପଣମାନେ ମୋତେ ବୁଝିବାକୁ ଚେଷ୍ଟା କରିବେ, ବୁଝୁଥିବେ ମଧ୍ୟ, ମୋ ଫିଲିଙ୍ଗସ୍ ବି ବୁଝିପାରୁଥିବେ, ମୋ ଆଖିକୁ ଦେଖିକି ବି ବୁଝିପାରୁଥିବେ, ମୋ ମାଇଣ୍ଡରେ କ'ଣ ଚାଲୁଛି, ମୋ ହୃଦୟରେ କ'ଣ ଅଛି, ଆପଣ ସେଇଟାକୁ ବି ବିଚାର କରନ୍ତୁ ଟିକେ। ଗୋଟେ ଝିଅଟେ ବାର ବାର ଅପମାନ ପାଇଲେ ସେ ଫ୍ରଷ୍ଟ୍ରେସନ୍ ମୁଡ଼କୁ ଆସିବ ନିହାତି ଭାବରେ। କିଛି ହେବନି, ତୁମର ଶାନ୍ତ ହୁଅ, ସବୁ ଠିକ୍ ହେବ। ଆଜ୍ଞା ମୁଁ ତ ଶାନ୍ତ ପିଲାଟା, ମୋ ଠାରୁ କମେଡ଼ିଆନ ଏ ଦୁନିଆରେ ନାହିଁ। ଆପଣମାନେ ମାନେ ମୋ ସହିତ 5 ମିନିଟ୍ ମିଶିବେ, ହସି ହସି ଗଡ଼ିଯିବେ। ମୁଁ କହିଲି ଗପୁଡ଼ିଟା ଏତେ ଗପେ, ଏତେ ଏଣ୍ଟରଟେନମେଣ୍ଟ କରେଇବି ମୁଁ, ଆପଣଙ୍କ ଜୀବନରେ ଏମିତିଆ ମଣିଷ ଦେଖିନଥିବେ। ଯିଏ ଯାହାକୁ କହୁ ମୋର ଢୋ, କିନ୍ତୁ ହେଲେ କ'ଣ ହେବ, ବାଧ୍ୟ ମୋତେ କରାଉଛନ୍ତି ଏମିତି ହେବା ପାଇଁ। ମୁଁ କ'ଣ କରିବି? ଶଳା 3-4 ଦିନ ହେବ ମଣିଷ ଆଜିକୁ ନ ଖାଇ ନ ପିଇ କଇଁତା ଚୋର। ତାଙ୍କର ଯେବେଠାରୁ ଆକ୍ସିଡେଣ୍ଟ ହେଲାଣି ମୋ ମୁଣ୍ଡ ଟିଣ। ଆଜ୍ଞା ମୁଁ ତ ଗୌରୀ ପାଟିରେ ଅଛି, ମୁଁ ଗୌରୀ ଗଣନାଟ୍ୟର କଳାକାର, ମୁଁ ଗୌରୀରେ ଏ ବର୍ଷ କାମ କରୁଛି। ମୁଁ ଗୌରୀ ଛାଡ଼ିକି ମୁଁ ଧଉଳି ପାଟିର ଲୋକଙ୍କ ପାଖକୁ କାହିଁ ଯାଇକି ଠିଆ ହେବାକୁ ଯାଇଥିଲି? କ'ଣ ପାଇଁ ଯାଇଥିଲି? ମୋର କ'ଣ ସ୍ୱାର୍ଥ ଥିଲା ସେଠି? କିଏ କ'ଣ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଜ୍ଞା ଯାଇକିରି ଅପମାନ ପାଇବ? ପାଇବା ପାଇଁ କେବେ ଚାହିଁବ କିଏ? ମୁଁ କେବେ ଦେଇକି କହେନି ଆଜ୍ଞା। ଯଦି ମିଡ଼ିଆରେ ଆସୁଛି ରାଣୀପଣ୍ଡା ଦେଉଛି ବୋଲି, ତାହେଲେ ସେଇଟା ଦେଖିକି ଲୋକ ଇନ୍ସପାୟାର ହୁଅନ୍ତୁ। ରାଣୀପଣ୍ଡା ଦେଉଛି, ଆମେ ବି ଆଜ୍ଞା ହୃଦୟରୁ ସାହାଯ୍ୟ ସହଯୋଗ କରିବା, ନାଇଁକି ଫଲୋ କରିବା। ସାହାଯ୍ୟ ସହଯୋଗ ହୃଦୟରୁ କରନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଭଲ କମେଣ୍ଟ ଆସୁଛି। ଆଉ ହଁ, ସେ ମୁଁ ଦେଖୁଥିଲି ସେ ରାକ୍ଷୀ ମହାନ୍ତି ଗୋଟେ ଝିଅଟି କିଏ, ଆଲୋ ଝିଅ ତୁ ଶୁଣୁ, ମୁଁ ଜାଣୁଛି ତୁ ଗୋଟେ ଘରୋଇ ଝିଅଟେ ହେଇଥିବୁ, ତୋ ବାପା ମା ଭାଇ ବନ୍ଧୁ ସାଙ୍ଗସାଥି ବନ୍ଧୁବାନ୍ଧବ ବହୁତ ଜଣ ଥିବେ। ତୁ ଜମା ରାଣୀପଣ୍ଡା ବିଷୟରେ କିଛି କହନା, ତୁ ଜାଣିନୁ ଏଠି ବହୁତ ରାଜନୀତି ଚାଲିଛି। ତେଣୁ ମୁଁ ତ ରାଜନୀତିରେ ଗାଣ୍ଡି ମରଉଛି, ତୁ ବି ଲାଷ୍ଟକୁ ଗାଣ୍ଡି ମରେଇବୁ। ଜମା ସେଥିରେ ପଶନା। ମୁଁ ଯଦି ତୋତେ ଦି ଧାଡ଼ି ଭାଷା ଭାଷା କହିଦେବି, ତୋ ଘର ଲୋକ ସୁଇସାଇଡ଼ କରିଦେବେ, ତୁ ବି ଯା ଲାଷ୍ଟକୁ ବିଷ ଖାଇଦେବୁ। ତେଣୁ ମୁଁ, ତୁ ଗୋଟେ ଝିଅଟେ, ମୁଁ ବି ଗୋଟେ ଝିଅଟେ, ମୁଁ କେଉଁ ଝିଅକୁ ଅସମ୍ମାନ କରିବାକୁ ଚାହୁଁନି। ତେଣୁ ତୁ ତୋ ବାଟରେ ରହ ମା, ମୋ କଥାରେ ମୁଣ୍ଡ ପୁରାନା। ଆଉ ଯାତ୍ରାର କିଛି ଚାମଚା ଅଛନ୍ତି, ସେ ଦୈତାରୀ ପଣ୍ଡା, ବାପି ପଣ୍ଡା, କେତେଟା ମୁଣ୍ଡିଙ୍କର ଚାମଚା, ସେମାନେ ବି ମୋ ନାଁରେ ଆସି ଗପୁଛନ୍ତି। ତମମାନଙ୍କୁ ବି କହୁଛି, ତମେ ଖାଇ ପିଇକି ତମ କାମ କର, ଥିରେ ବସ, ନିଜ ପରିବାର କଥା ଚିନ୍ତା କର। ରାଣୀ ପଣ୍ଡା କଥାରେ ମୁଣ୍ଡ ପୁରାଉନି, ଯଦି ପୁରେଇବ ଘାଟା ଖାଇଯିବ, ତମ ପିଠିରେ କେହି ପଡ଼ିବେନି। ମୁଁ ଆଜି କହିଦେଲି। Thank you. କୁକୁର ଭୁକିବେ। ସତ୍ୟ ଭାଇ ନମସ୍କାର, ତୁମେ ଚୁପ୍ ରୁହ, ଓଡ଼ିଶାବାସୀ ଜାଣିଛନ୍ତି ରାଣୀ ପଣ୍ଡା ପ୍ରକୃତ ରାଣୀ। ଧନ୍ୟବାଦ ଭାଇ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ଆପଣ ଜାଣିଛନ୍ତି ଯେବେ ବି ଫୋନ୍ କଲେ ମୁଁ କେବେ ଆପଣଙ୍କ ସହିତ ସେମିତି ଖରାପରେ କଥା ହୁଏନି। କିନ୍ତୁ ଆପଣ ନିଜେ କୁହନ୍ତୁ, ଗୋଟେ ସହିବାର ସୀମା ଅତିକ୍ରମ କରିଗଲେ ଗୋଟେ ମଣିଷର ମୁଣ୍ଡ କ'ଣ ହେଇଯିବ? ଏ ଶଳେ ନିଜେ ପାରୁନାହାନ୍ତି, ଲୋକ ଲଗାଉଛନ୍ତି ମୋ ପଛରେ। ତମ ମୁଣ୍ଡିମାନଙ୍କୁ କହୁଛି, ତମ ଦମ୍ ଅଛି ଡାଇରେକ୍ଟ ମୋ ସାଙ୍ଗେ ଲାଗିଲ ଦେଖିବା। ଆସ ଲାଗ, ଆସ ଲାଗ ମୋ ସାଙ୍ଗରେ ଆସ, ମୁଁ ରେଡ଼ି ହେଇକି ଅଛି। ଆସ ଆସ, ଆଇଲ, ଆସ ଆସ ଆସ, ଆମେ ଯିବା। ଆମେ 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 ଘର ଭିତରେ ଆସିକି ପେଲାପେଲି ହେବା, ଦାଣ୍ଡରେ ନୁହଁ, ଘର ଭିତରେ ପେଲାପେଲି ହେବା। ଆସ। ମୋତେ ସମ୍ମାନ ଦିଅ, ସମ୍ମାନ ନିଅ। ମୋତେ ଅସମ୍ମାନ କରନି, ମୁଁ ବି ତୁମକୁ ଅସମ୍ମାନ କରିବିନି। ତମେ ତମ ବାଟରେ ରୁହ, ମୋତେ ମୋ ବାଟରେ, ମୋ ଜୀବନରେ ମୋତେ ବଞ୍ଚିବାକୁ ଦିଅ। ତମେମାନେ କଳାକାର, ମୁଁ ବି କଳାକାର। ଚଢ଼ିକି କଥାବାର୍ତ୍ତା କରିବନି। ତୁ ଗୁରୁ, ତୁ ଟାର୍ଗେଟରେ ରହିଲୁ, ତୁ ଗୁରୁ ପୁଷ୍ଟି ଟାର୍ଗେଟରେ ରହିଲୁ ରାଣୀ ପଣ୍ଡାର, ମନେ ରଖ। ଆହୁରି ବି ବହୁତ ଜଣ ଟାର୍ଗେଟରେ ଅଛନ୍ତି, ସେ କେତେବେଳେ ବି ଯିବେ 3 5ରୁ। ମୁଁ ସବୁ ଦେଖୁଛି ଯେ। ତୁମେ ବହୁତ ସୁନ୍ଦର ଆଜ୍ଞା। ମୁଁ ସୁନ୍ଦର ନାହିଁ, ମୋ ହୃଦୟଟାକୁ ଦେଖ, ମୁହଁଟାକୁ ଦେଖନି। ନାଇସ୍ ନାଇସ୍, thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ରାତି ହେଲାଣି, ମୁଁ 2-3 ଦିନ ହେଲା ଖାଇବା ପିଇବା ମୋର ଠିକ୍ ନାହିଁ। ମୁଁ ଯାଉଛି ପାଣି ଗ୍ଲାସ ପିଇକି ଶୋଇବି ଶାନ୍ତି ମନରେ। ପୁଣି ଓଡ଼ିଶାବାସୀଙ୍କୁ କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ରାଣୀ ପଣ୍ଡା ଭାଷା ନ କହୁ, ତାହେଲେ ମୋ ପାଇଁ ଆପଣମାନେ ବଡ଼ ବଡ଼ ମୁଣ୍ଡିମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ, ମୋ କଥା ଛାଡ଼ନ୍ତୁ। ମୁଁ ଧୂମକେତୁ, ମୁଁ ମୋର ସାଇଲେଣ୍ଟ ହେଇଯିବି। ବାତ୍ୟା ହବ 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 ହବ, ପୁଣି ସାଇଲେଣ୍ଟ ହେଇଯିବ। ବନ୍ୟା ଯେଉଁ ରେଟ୍ରେ ଆସିବ ସେଇ ରେଟ୍ରେ ପଳେଇବ, ମୁଁ ବି ସେୟା ହେବି। ତେଣୁ ମୋତେ ବୁଝିବା ଦରକାର ନାହିଁ, ମୋତେ କହିବା ଦରକାର ନାହିଁ। ମୋତେ କହିଲେ ମୁଁ ଛାଡ଼ିବିନି, ମୋତେ କହିଲେ ମୁଁ ଛାଡ଼ିବିନି। ରାନୀ ଦିଦି, ମୋ ଝିଅର ବାର୍ଥଡେ, ତାକୁ ୱିଶ୍ କର। ଓ ଭାଇ, ଓକେ। ଶ୍ରୁତି, ଝିଅର ନାଁ ହେଉଛି ଶ୍ରୁତି। ପ୍ରତାପ ମହାକୁଡ଼ ଭାଇ, ଆପଣଙ୍କ ଝିଅର ନାଁ ଶ୍ରୁତି। ଶ୍ରୁତି, ତୁମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା, ତୁମେ ଗୋଟେ ସୁନ୍ଦର, ସରଳ, ନିରୀହ ଝିଅଟିଏ ହେଇ ଆଗକୁ ଆସ। ହେଲେ ଏତେ ବି ସରଳ ହେବ ନାହିଁ, ନିଜ ପାଖରେ କିଛି ଶକ୍ତି ଆଣିବ। ଭଲରେ ବଞ୍ଚ, ଜୀବନଟା ତୁମର ସୁଖମୟ ହେଉ, ତୁମ ଚଲାପଥ କୁସୁମିତ ହେଉ। ବାସା ହେଇ ଖୁସିରେ ସଂସାର କର। ଗୋଟେ ଓଡ଼ିଆ ଘରର ସୁନ୍ଦର ବୋହୂଟିଏ ହୁଅ, ଭଲ ସ୍ତ୍ରୀଟେ ହୁଅ, ଗୋଟେ ଭଲ ମା ହୁଅ, ଭଲ ଝିଅଟେ ହୁଅ। ବାସ୍, ଓଡ଼ିଶା କଲଚରରେ ଯେଉଁ ଓଡ଼ିଆ ଘରର ନାରୀ, ଓଡ଼ିଆ ଘରର ଗୋଟେ ସୁନ୍ଦର ଘରଣୀ ଝିଅଟେ ହେଇକି ରୁହ। Okay, thank you. ରାଣୀ ପଣ୍ଡାର ତ ଏମିତି ଗାଣ୍ଡି ମାଇଲେ ଯେ ରାଣୀ ପଣ୍ଡା ବାହାସା ହେଇପାରିଲାନି। ହେଲେ ଯେଉଁମାନଙ୍କ ପାଇଁ ରାଣୀ ପଣ୍ଡା ବାହା ହେଇପାରିଲାନି, ସେମାନଙ୍କୁ ରାଣୀ ପଣ୍ଡା ଜାଗା ଦେଖି ଦାନା ଦେବ। ସମୟକୁ ଅପେକ୍ଷା କରିଛି ମୁଁ। ଓ thank you Pritam Mohanty ଭାଇ, ଆପଣ ଲେଖିଛନ୍ତି ଯୋ, ବହୁତ ବହୁତ ଧନ୍ୟବାଦ। God we are with you. Okay, thank you, thank you. ସମସ୍ତେ ଏମିତି ମୋ ସହିତ ରହିଥା। ଜଗନ୍ନାଥ ରାନୀ ଦିଦି, ତୁମେ ପରମାଣୁ ବୋମା ପଡ଼ିଲେ ଏମାନଙ୍କର ଅସ୍ତିତ୍ୱ ରହିବ ନାହିଁ। ଆଜ୍ଞା ଆଜ୍ଞା। ମ୍ୟାରେଜ୍ କେବେ ହେବ ଦିଦି? ଆରେ ନାଇଁ ରେ, ମୁଁ ବାହା ହେବିନି, କାରଣ ମୋର ସମାଜସେବା ଉପରେ ଧ୍ୟାନ ଅଛି। ମୁଁ ସମାଜସେବା କାର୍ଯ୍ୟରେ କାମ କରିବି ଏବଂ ଶେଷ ମୁହୂର୍ତ୍ତରେ ମୋର ସବୁ ଅଙ୍ଗ ଡୋନେଟ୍ କରିବି। ବଞ୍ଚିଥିବା ଭିତରେ ଗୋଟେ ଆଖି ଡୋନେଟ୍ କରିବି। ମୋ ମାଇଣ୍ଡରେ ଏସବୁ ଅଛି, ତେଣୁ ମ୍ୟାରେଜ୍ କରିବାର ନାହିଁ। ମୁଁ ମ୍ୟାରେଜ୍ କରିବାର ଥିଲା, ବଟ୍ ନସିବରେ ନାହିଁ, କ'ଣ କରିବା। ଏଇଟା ବ୍ୟକ୍ତିଗତ କଥା, ପ୍ରତ୍ୟେକ ଲୋକଙ୍କ ଜୀବନର ବ୍ୟକ୍ତିଗତ କଥା କିଛି କିଛି ଥାଏ। କିନ୍ତୁ ବ୍ୟକ୍ତିଗତ କଥାକୁ ନେଇକି, କାହା ବ୍ୟକ୍ତିଗତ କଥାକୁ ନେଇକି ଆକ୍ଷେପ କରିବାଟା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। ଯେଉଁମାନେ ମୋ ବ୍ୟକ୍ତିଗତ କଥାକୁ ନେଇକି ଆକ୍ଷେପ କରୁଛ, ତୁମକୁ କହିଦେଲି ଭଲରେ, ଜମା ଏଗିଲି ବିଗିଲି ହୁଅନି। ତେଣୁ ମୋ ସାଙ୍ଗରେ ଲାଗନି, ମୁଁ ବି କାହା ସାଙ୍ଗରେ ଲାଗିବିନି। ଓକେ, ଯେଉଁମାନେ ବୁଝିବା କଥା ଠିକ୍ ବୁଝିଲେ, ଯିଏ ନ ବୁଝିବା ଲୋକ ମୁଁ ବୁଝେଇ ପାରିବିନି। ଯିଏ ଯାହା ବୁଝୁଛ ବୁଝ ଭାଇ, ମୁଁ ମୋର ବୁଝିବାର ପେସେନ୍ସ ନାହିଁ। ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ଜାଣିଛି ମୁଁ ଠିକ୍ ଅଛି। ଉପରବାଲା ଦେଖୁଛି ମୁଁ କ'ଣ, ଉପରବାଲା ଦେଖୁଛି, ଉପରବାଲା ଜାଣିଛି ମୁଁ କ'ଣ, କହିବାକୁ ପଡ଼ିବନି ମୋତେ। ଦିଦି, ତୁମ ଭଳିଆ ମୁଁ ବି ଜଣେ ସମାଜସେବୀ, ବହୁତ ଧନ୍ୟବାଦ ଦିଦି। ତୁମ ସହିତ ପୁରା ଓଡ଼ିଶାବାସୀ ଅଛନ୍ତି, ଜାଣିଛି ଆଜ୍ଞା, ଜାଣିଛି। ମୁଁ ବି ଆଜି କହୁଛି, 4.5 କୋଟି ଜନତାଙ୍କର ଦୁଃଖରେ ରାଣୀ ପଣ୍ଡା ଠିଆ ହେବ। ଦରକାର ପଡ଼ିଲେ ରାଣୀ ପଣ୍ଡା ନିଜକୁ ବି ବିକ୍ରି କରିଦେବ, କିନ୍ତୁ ଠିଆ ହେବ। Thank you, love you ଓଡ଼ିଶାବାସୀ। ମୁଁ ଚାହିଁବି ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ରହିଥାଉ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଜୀବନରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ସକ୍ଷମ ହେଇପାରେ। ମୁଁ ବେଶୀ ଦିନ କଳା କ୍ଷେତ୍ରରେ ରହିବାକୁ ଚାହୁଁନି, କାରଣ ମୋର ବହୁତ ଦିନ ହେଇଗଲା କଳା କ୍ଷେତ୍ରରେ ରହିବା। ମୋତେ ଆଉ ବଡ଼ି ପରମିଟ୍ କରୁନି, ମୋତେ ରାତି ଅନିଦ୍ରା ମୁଁ ହେଇପାରୁନି, ଦେହ ଗୁଡ଼ା ଖରାପ ରହୁଛି। ତେଣୁ ମୁଁ ଜଲ୍ଦି ଯାତ୍ରା ଛାଡ଼ିଦେବି ବୋଲି ଭାବୁଛି। ତାପରେ ସିରିଏଲ୍ ଫିରିଏଲ୍ରେ ମୁଁ ପଶିବି। କିନ୍ତୁ ଯଦି ମୋ ସାଙ୍ଗରେ ଏମାନେ ଲାଗିଲେ, ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଲେ, ଶଳା ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ୍ ଛାଡ଼ିବିନି, ବୁଢ଼ୀ ହେବା ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରି ରହିବି। ଯଦି ଚୁପଚାପ ଏଇ ଥି ଥେରା ହେଇ ସବୁ ରହିବେ, ତାହେଲେ ମୁଁ ସାଇଡ଼୍ ହେବି ଯାତ୍ରାରୁ। ଉତ୍ପାତ ହେଲେ ଯାତ୍ରାରୁ ମୁଁ ଟୋଟାଲ୍ ସାଇଡ଼୍ ହେବାର ନାହିଁ। ମରିଥିବା ପର୍ଯ୍ୟନ୍ତ କୋଳି ଖାଇ ମଞ୍ଜି ପୋତିବି ମୁଁ। ଆଉ ମୁଁ ଜାଣିଛି ଯାତ୍ରା ଜଗତରେ ସବୁ ମାଲିକ, ମ୍ୟାନେଜର, ସବୁ କଳାକାର ଖରାପ ନୁହନ୍ତି। ପ୍ରାୟ ମାଲିକ, କଳାକାର, ମ୍ୟାନେଜମେଣ୍ଟ ମୋତେ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି, ମୋତେ ସପୋର୍ଟ କରନ୍ତି। ମୁଁ ଏତିକି ଜାଣିଛି। ଯେଉଁମାନେ ଯାତ୍ରାର କଳାକାର, ଯାତ୍ରାର ଟେକ୍ନିସିଆନ୍, ଯାତ୍ରାର ମାଲିକ, ମ୍ୟାନେଜର ମୋତେ ଭଲ ପାଆନ୍ତି, ସମ୍ମାନ କରନ୍ତି, ମୋତେ ସପୋର୍ଟ କରନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ। ଆଉ ଯେଉଁମାନେ ମୋ ପଛରେ ସବୁ ଗାତ ଖୋଳୁଛନ୍ତି, ଶୁଣ, ସମୟ ଆସିବ ତୁମେମାନେ ସେଇ ଗାତରେ ପଡ଼ିବ। ମୋର 33 କୋଟି ଦେବାଦେବୀଙ୍କ ଉପରେ ଭରସା ଅଛି। ଓଡ଼ିଶାବାସୀଙ୍କୁ ଗୋଟାଏ କଥା କହୁଛି, ରାଣୀ ପଣ୍ଡା କାହା ଅମଙ୍ଗଳ ଚିନ୍ତା କରିନି, କାହାର ଅନିଷ୍ଟ ଚିନ୍ତା କରିନି। ସେଥିପାଇଁ ରାଣୀ ପଣ୍ଡା ଆଜି ବଞ୍ଚିଛି ଏତେ ଦୁଃଖ ପରେ ବି। ଓକେ, ରହୁଛି, ନମସ୍କାର।